ତେବେ ଏଇ କଥା କାନରେ ପଶିବ। ଏଠାରେ ଦେଖନ୍ତୁ ମହାପ୍ରଭୁଙ୍କର ଏକ ମହାନ ପାର୍ଷଦ ଗୋବିନ୍ଦ ଘୋଷ ନାମ ଶୁଣିଥିବେ। ହଁ, ମହାପ୍ରଭୁଙ୍କର ପାର୍ଷଦ। ମହାପ୍ରଭୁଙ୍କ ଲାଗି ସେ ମହାପ୍ରଭୁ ପାର୍ଷଦ ସେବା କରୁଥିଲେ। ଏ ଗୋବିନ୍ଦ ଯେତେବେଳେ ସନ୍ନ୍ୟାସ ଧର୍ମ ନେବା ପରେ ଯେ ମହାପ୍ରଭୁ ଯେ ସନ୍ନ୍ୟାସ ଧର୍ମ ନେଇଛନ୍ତି, ସେତେବେଳେ ଈଶ୍ୱରଙ୍କ ନିର୍ଦ୍ଦେଶ ଅନୁସାରେ ଗୋବିନ୍ଦ ଏ ଆଉ ଜଣେ ତାକୁ ସେବା କରୁଥିଲେ। ହଁ, ଇଏ ଆଉ ଜଣେ ଗୋବିନ୍ଦ, ସେ ଗୋବିନ୍ଦ ଘୋଷ କଥା ବୁଝିପାରିଲେ। ତ ଗୋବିନ୍ଦ ଘୋଷ ମହାପ୍ରଭୁ ଯେଉଁଠାରେ ତୀର୍ଥ ପରିଭ୍ରମଣ ସବୁ ଥିଲେ ଜୀବ ଉଦ୍ଧାର ଲାଗି, ସେ ତାଙ୍କର ସହିତ ଯାଉଥିଲେ। ତ ସେଇ ହିସାବରେ ଇଏ ଏଇପରି ସେ ଅଗ୍ରଦୀପ ସେଠାକୁ ଯେତେବେଳେ ଆସୁଥିଲେ ମହାପ୍ରଭୁ ତାଙ୍କ ସେଇ ସେବକ ଗୋବିନ୍ଦ ଘୋଷଙ୍କ ସହିତ, ସେତେବେଳେ ଗୋବିନ୍ଦ ଘୋଷ ସେ ଦେଖିଲେ ମହାପ୍ରଭୁ ଖାଇସାରିଲା ପରେ ହରିତ କିଏ ମାନେ କ'ଣ ସେଟା କୁହାଯାଏ ହୟଡ଼ା, ହୟଡ଼ା ମାଗନ୍ତି। ତ ହରିତ କି ସମସ୍ତେ ବୁଝିପାରୁଛନ୍ତି ତ? ହରିତ କି ହୟଡ଼ାକୁ ହରିତ କି କୁହାଯାଏ ସଂସ୍କୃତ ଭାଷା। ହରିତ କି ମାଗନ୍ତି। ତ ଇଏ ଦେଖିଲେ ଗୋଟେ ଗାଁରୁ ଆର ଗୋଟେ ଗାଁ, କୌଣସି ଗାଁରେ ହରିତକି ଅଛି, କୌଣସି ଗାଁରେ ନାହିଁ। ତେଣୁ ସେ କ'ଣ କଲେ, ମହାପ୍ରଭୁ ଭୋଜନ କରିସାରିଲା ପରେ ସାଙ୍ଗେ ସାଙ୍ଗେ ହରିତକି କଥା କହିବେ। ଇଏ ସାଙ୍ଗେ ସାଙ୍ଗେ ଗାଁ ଭିତରକୁ ଯାଇ କାହା ପାଖରେ ହରିତକି ଅଛି ଟିକେ ମାଗିକିରି ନେଇ ଆସି ମହାପ୍ରଭୁ ଦେବେ। ଇଏ ଦେଖିଲେ କୌଣସି ଗାଁରେ ଏହିପରି ହରିତକି କୌଣସି ଗାଁରେ ମିଳୁନାହିଁ। ତେଣୁ ସେ କିଛି ହରିତକି ସଂଗ୍ରହ କରି ରଖିଦେଲେ। ମହାପ୍ରଭୁ ଯେତେ ଖାଇସାରିବେ ସାଙ୍ଗେ ସାଙ୍ଗେ ମହାପ୍ରଭୁ ମାଗିଲା ପରେ ସାଙ୍ଗେ ସାଙ୍ଗେ ଦେଇଦେବେ। ଏଇପରି ଗୋଟେ ଦିନ କ'ଣ ହେଲା, ମହାପ୍ରଭୁ ଖାଇସାରିଲା ପରେ ଯେତେବେଳେ ହରିତକି ମାଗିଲା ସେତେବେଳେ ସେ କ'ଣ କଲେ ସାଙ୍ଗେ ସାଙ୍ଗେ ତା ପାଖରେ ଥିଲା ନେଇ ଦେଇଦେଲା। ମହାପ୍ରଭୁ ସେ ପଚାରିଲେ, ତୁମେ ତ ଗାଁ ଭିତରକୁ ଯାଇ କାହା ପାଖରେ ହରିତକି ଅଛି ମାଗିକିରି ଆଣି ତେବେ ମୋତେ ଦଉଛ, ଆଜି କେମିତି ଶୀଘ୍ର ଦେଇଦେଲ? ତ ସେ ନିଜ ମୁଖରେ କହିଲେ, ଆପଣ ତ ସବୁଦିନ ଦରକାର, ତେଣୁ ମୁଁ ଟିକେ ସଂଗ୍ରହ କରି ରଖିଥିଲି, ମୋ ପାଖରେ ଥିଲା, ତାই ମାଗିଲେ ସାଙ୍ଗେ ସାଙ୍ଗେ ମୁଁ ଦେଲି। ସେଟା ମହାପ୍ରଭୁ ସାଙ୍ଗେ ସାଙ୍ଗେ କହିଲେ, ତୁମ ଭିତରେ ଗୃହସ୍ଥ ମନୋବୃତ୍ତି, ଗୃହସ୍ଥ ମାନେ ସଂଗ୍ରହ କରି ରଖିବେ। ଦେଖନ୍ତୁ ଏ ବ୍ରହ୍ମଚାରୀ। ତ ମହାପ୍ରଭୁ ଏଇ ଲକ୍ଷଣ ଦେଖି ସାଙ୍ଗେ ସାଙ୍ଗେ କହିଲେ, ତୁମେ ଯେହେତୁ ଭଗବାନଙ୍କର ଉପରେ ନିର୍ଭରଶୀଳ ନାହିଁ, ଯେଉଁଦିନ ଭଗବାନ ଯାହା ଜୁଟେଇବେ ସେଇ ସବୁ ଆମକୁ ଚାଲିବାକୁ ହେବ। ତୁମେ ଆଗରୁ ସଂଗ୍ରହ କରି ରଖିଦେଉଛ, କିନ୍ତୁ ତୁମ ଭିତରେ ଗୃହସ୍ଥ ମନୋବୃତ୍ତି। ତେଣୁ ମୁଁ ନିର୍ଦ୍ଦେଶ ଦେଉଛି, ତୁମେ ମୋ ସହିତ ଆଉ ଯାଇପାରିବ ନାହିଁ, ତୁମେ ଗୃହସ୍ଥ ଧର୍ମ ପାଳନ କର। ମହାପ୍ରଭୁର ଆଦେଶ କିଏ ଲଙ୍ଘନ କରିବେ? ସ୍ୱୟଂ ଭଗବାନ ନିର୍ଦ୍ଦେଶ ଦେଇଛନ୍ତି। ଇଏ ବହୁତ ଉନ୍ନୟ ବିନୟ କରିଛନ୍ତି, କିନ୍ତୁ କଲେ କ'ଣ, ଭଗବାନଙ୍କର ଆଦେଶ ମାନିବା କିଏ ହେବ? ଭକ୍ତ ହିସାବରେ ମହାପ୍ରଭୁ ତାକୁ ସାଙ୍ଗରେ ନେଲେ ନାହିଁ, ତାକୁ ନିର୍ଦ୍ଦେଶ ଦେଲେ, ତୁମେ ଗୃହସ୍ଥ ରୂପେ ଗୃହସ୍ଥ ଧର୍ମ ପାଳନ କର। ମହାପ୍ରଭୁଙ୍କ ଆଦେଶରେ ସେ ରହିଲେ କେଉଁଠାରେ? ଏ ଅଗ୍ରଦୀପ ନା ଶୁଣିଛନ୍ତି? ନବଦ୍ୱୀପ ମଧ୍ୟରେ ଗୋଟେ ଦ୍ୱୀପ ଅଛି, ଯେଉଁ ଦ୍ୱୀପକୁ କୁହାଯାଉଛି ଅଗ୍ରଦୀପ। ତ ମହାପ୍ରଭୁ ନିର୍ଦ୍ଦେଶ ଦେଇଛନ୍ତି ଗୃହସ୍ଥ ହେବେ। ତ ଗୃହସ୍ଥ ହେବା ଗଲେ କ'ଣ ଆବଶ୍ୟକ? କ'ଣ ଆବଶ୍ୟକ? ଆରେ କିଏ କିଛି କହିପାରୁନାହାନ୍ତି ରେ? ଧନ ଦରକାର। ଗୃହସ୍ଥ ହେବା ଗଲେ କ'ଣ ଦରକାର? ସ୍ତ୍ରୀ ଦରକାର ନା? ଏସବୁ କିଛି ନାହିଁ ରେ। ସ୍ତ୍ରୀ ନହେଲେ ଗୃହସ୍ଥ ହେବ କେମିତି? ଗୃହସ୍ଥ ହେବା ଗଲେ ସ୍ତ୍ରୀ ଆବଶ୍ୟକ। ତ କେମିତିଆ ସ୍ତ୍ରୀ ଦରକାର? ଇଏ ତ ଭକ୍ତ ଲୋକ, ମାଛ ମାଂସ ଅଣ୍ଡା ଖାଇଥିବା ସେଇ ସବୁ ଲୋକର ସ୍ତ୍ରୀ ଇଏ ଝିଅ ଦରକାର ନା କ'ଣ? ଯେ ଭକ୍ତ ଘର, ଅଥଚ ସଦାଚାର ସମ୍ପନ୍ନ ଭକ୍ତିମତୀ, ଏହିପରି ଏକ ବୈଷ୍ଣବଙ୍କର କନ୍ୟା ସହିତ ବିବାହ ହେଲା। କାହାର? ଗୋବିନ୍ଦ ଘୋଷଙ୍କର ଗୃହସ୍ଥ ଜୀବନ। ଆଉ ଇଏ ବହୁତ ଭକ୍ତିମତୀ ନାରୀ, ଏକ ବୈଷ୍ଣବଙ୍କର ଝିଅ, ବହୁତ ଭକ୍ତିମତୀ। ଏହିପରି ଯେତେବେଳେ ଗୃହସ୍ଥ ହେଲେ ଅତି ସୁଖରେ ଏହିପରି
ଜୀବନଯାପନ କରୁଛି। ଏଇ ଯେତେ ସବୁ ବ୍ରହ୍ମଚାରୀ ଅଛନ୍ତି ଏଠାରେ ଆମର ମନ୍ଦିର ଆସିଛନ୍ତି, ବର୍ତ୍ତମାନ ଏମାନେ ମନ ଏତେ ପ୍ରସନ୍ନ ନୁହେଁ। ହଁ, ଯଦି ଗୁରୁ ନିର୍ଦ୍ଦେଶ ଦେବେ ନା ତୁମେ ବର୍ତ୍ତମାନ ଘରକୁ ଯାଇ ଗୃହସ୍ଥ ହୁଅ, ସିଏ କହିବେ ନା ଗୁରୁଦେବ ମୁଁ ଯିବି ନାହିଁ, ଇଏ କରିବି, ଆପଣଙ୍କ ସେବାରେ ରହିବି, ଇଏ କରିବି, କିନ୍ତୁ ଭିତରେ ଭାବ ଅଲଗା। ହଁ, ଉପର ପ୍ରଶ୍ନଟି କହିଥିବ। ତାପରେ ଯେତେବେଳେ ସେ ଗୁରୁ ବାରମ୍ବାର ଯେତେ ନିର୍ଦ୍ଦେଶ ଦେବେ, ତାପରେ ସେ ସୁଦ୍ଧା ଗୁରୁଙ୍କ ଅନୁମତି ନେଇ ଘରକୁ ଯେତେବେଳେ ଯିବେ, ପ୍ରଥମେ ବ୍ରହ୍ମଚାରୀ ଥିଲେ, ସଦାଚାର ସମ୍ପନ୍ନ ଥିଲେ, ତାପରେ ଯେତେବେଳେ ଗୋଟେ ଜଣେ ଭକ୍ତ ଝିଅ ସହିତ ବାହା ହେବ, ତା ସହିତ ଏମିତି ଭାବରେ ସେ ହସ ପରିହାସ କରିଥିବ, ସେ ଜପ କଥା ବି ଭୁଲି ଯାଇଥିବ, ମାଳା ଯେ କୁଆଡ଼େ ରହିଥିବ ଆଉ ସେ ରହିବ ନା, ଚେତନା ରହିବ ନା। ଗୃହସ୍ଥ ଧର୍ମ ଏହିପରି, କାହିଁକି ସ୍ତ୍ରୀକୁ ସବୁବେଳେ ପ୍ରସନ୍ନ ରଖିବାକୁ ହେଲେ ସେହିପରି ତାଙ୍କର ମନୋରଞ୍ଜନ କଥା କହିବାକୁ ହେବ। ପାଶ୍ଚାତ୍ୟ ଦେଶ ଲୋକମାନେ ସ୍ତ୍ରୀମାନଙ୍କୁ ପ୍ରସନ୍ନ ରଖିବା ପାଇଁ ଅନ୍ତତଃ ତ୍ରିସନ୍ଧ୍ୟା, ସକାଳେ ଦୁପୁର ସନ୍ଧ୍ୟାରେ ଏ ମନ୍ତ୍ରର ଉଚ୍ଚାରଣ କରିବାକୁ। କେଉଁ ମନ୍ତ୍ର କହନ୍ତି ଦେଖି, କେଉଁ ମନ୍ତ୍ର? ଆଇ ଲାଭ ୟୁ। ଏଇ ଦେଖ ଶୁଣ, ଏଇ କଥା, ଏଇ ମନ୍ତ୍ର ଉଚ୍ଚାରଣ କରିବା, ଆଇ ଲଭ ୟୁ। ତାଙ୍କର ସ୍ତ୍ରୀ ରହିବନି, ପାଶ୍ଚାତ୍ୟ ସ୍ତ୍ରୀ, ବୁଝିପାରିଲେ? ଆଉ ପାଶ୍ଚାତ୍ୟ ଶିକ୍ଷା ଅନୁସରଣ କରି ବର୍ତ୍ତମାନ ପ୍ରାଚ୍ୟତ ସେହିପରି। ଏମାନଙ୍କ ମନ ରଖିବାକୁ ହେଲେ ଏହିପରି, ତା ସହିତ ହସ ପରିହାସ ଏହିପରି କରିବାକୁ ହେବ। ଏହିପରି ଯଦି କରିଥିବେ ତାହେଲେ କ'ଣ ହବ? ସେଇ ଯେ ନିଷ୍ଠା ଥିଲା ବ୍ରହ୍ମଚାରୀ ଅବସ୍ଥା, ଭଗବାନଙ୍କ ଭଜନ କରି ଏସବୁ କଥା ସବୁ ଭୁଲିଯିବ। କଥା ବୁଝିପାରିଲେ? এই ଉପଯୁକ୍ତ ପତ୍ନୀ ଯଦି ନ ହେବ, ଭକ୍ତିମତୀ ପତ୍ନୀ ଯଦି ନ ହେବ, ତାହେଲେ ମହାବିପଦ। ହଁ, ଭକ୍ତିମତୀ ଯଦି ପତ୍ନୀ ହେବେ, ସେ ସ୍ୱାମୀଙ୍କର ଧର୍ମରେ ସହାୟତା କରିବେ। କଥା ବୁଝିପାରିଲେ? ଆଉ ସ୍ୱାମୀ ତାଙ୍କର ପତ୍ନୀକୁ ସେହିପରି ସହାୟତା କରିବେ। ଦୁଇ ଜଣ ଏହିପରି ମିଶିକିରି ଧର୍ମ ଅନୁଶୀଳନ କରିବେ। ଆଉ ସେ ପରିବାରଟା କ'ଣ ହେଇଯିବ? ବୈକୁଣ୍ଠରେ ପରିଣତ ହେଇଯିବ। କାହିଁକି ନା ସେ ଘରର ମାଲିକ କିଏ ହେବେ? ଭଗବାନ କୃଷ୍ଣ। ଏ ପତି ପତ୍ନୀ ରୂପେ ତାଙ୍କର ସେବାରେ ଯୁକ୍ତ ହେଇଯିବେ। ଏ ମହାପ୍ରଭୁଙ୍କ ଯେତେ ସବୁ ପାର୍ଷଦ ସମସ୍ତେ ହିଁ ଗୃହସ୍ଥ, ବହୁତ ମୁଷ୍ଟିମେୟ 2-4 ଜଣ ବ୍ରହ୍ମଚାରୀ ସନ୍ନ୍ୟାସୀ, ସମସ୍ତେ ହିଁ ଗୃହସ୍ଥ। କିନ୍ତୁ ସେସବୁ ଏଇ ସାଧାରଣ ଗୃହସ୍ଥ ନୁହନ୍ତି। ସ୍ୱାମୀ ସ୍ତ୍ରୀ ଝିଅ ପୁଅ ସମସ୍ତେ ହିଁ ଭଗବାନଙ୍କର ସେବାରେ ଯୁକ୍ତ। କଥା ବୁଝିପାରିଲେ? ତେଣୁ ସେ ସବୁ ଗୃହସ୍ଥ ଏହିପରି ପାୱାରଫୁଲ, ଜଣେ ଜଣେ ବ୍ରହ୍ମାଣ୍ଡ ତାରିବାର ଶକ୍ତି ସେମାନେ ଧାରଣ କରିଥିଲେ। ବ୍ରହ୍ମାଣ୍ଡ ତାରିତ ଶକ୍ତି ଧରେ ଜଣେ ଜଣେ। ମହାପ୍ରଭୁଙ୍କ ସେ ଗୃହସ୍ଥ ଭକ୍ତ ଏହିପରି ସବୁ ଗୁରୁ ରୂପେ ସମଗ୍ର ବ୍ରହ୍ମାଣ୍ଡ ତାରଣ କରିବା ଶକ୍ତି ସେମାନେ ପ୍ରାପ୍ତ ହେଲେ। କାହିଁକି ନା ସେମାନଙ୍କ ଗୋଟିଏ ମାତ୍ର ବାଞ୍ଚା କେବଳ ଭଗବାନଙ୍କର ପ୍ରସନ୍ନ ବିଧାନ, ଭଗବାନଙ୍କର ଇନ୍ଦ୍ର ତୃପ୍ତି ବିଧାନ। ତାର ପ୍ରତ୍ୟେକ ଉଦାହରଣ ବର୍ତ୍ତମାନ ଆମ ସମାଜରେ ଦେଖିବା। କିଏ? ଭକ୍ତି ବିନୋଦ ଠାକୁର ନା ଶୁଣିଛନ୍ତି? ହଁ, ଆମର ଏ ପ୍ରଭୁପାଦଙ୍କର ଗୁରୁଦେବ କିଏ? ଭକ୍ତି ସିଦ୍ଧାନ୍ତ ସରସ୍ୱତୀ ଠାକୁର, ତାଙ୍କର ପିତା ଗୃହସ୍ଥ ଥିଲେ। କଥା ବୁଝିପାରିଲେ? ଏହିପରି ଗୃହସ୍ଥ କେବଳ ଭଗବାନଙ୍କ ସନ୍ତୋଷ ବିଧାନ। କଥା ବୁଝିପାରିଲେ? ଏହିପରି ଗୋବିନ୍ଦ ଘୋଷ ସେ ଯେତେ ପତ୍ନୀ ଗ୍ରହଣ କଲେ, ସେହିପରି ସେଇ ସମୟରେ ମହାପ୍ରଭୁଙ୍କ ଇଚ୍ଛାରେ ଇଏ ଯେତେବେଳେ ସେ ଅଗ୍ରଦ୍ୱୀପେ ଯେ ନଦୀ ଗଙ୍ଗା ଅଛି, ଗଙ୍ଗାରେ ଯେତେ ସ୍ନାନ କରିବାକୁ ଗଲେ, ପ୍ରତିଦିନ ସେ ସ୍ନାନ କରନ୍ତି, ଗଙ୍ଗାରେ ଯେତେ ସ୍ନାନ କରିବାକୁ ଗଲେ, ଏମିତି ସମୟରେ ଗୋଟେ ଶିଲା ଭସିକିରି ଆସି ତାଙ୍କ ଦେହରେ ବାଜିଲା। ତ ଦେହରେ ବାରମ୍ବାର ଯେତେ ବାଜୁଛି, ସେ ସେଇଟା ଧରିକିରି ଉପରେ ଉଠାଇଲେ। ଗୋଟେ ଶିଲା ଆସି ବାଜୁଛି ତା ଦେହରେ। ଆଉ ଭଲ ଭାବେ ଉପରକୁ ଆସି ନିରୀକ୍ଷଣ କଲେ, ଦେଖିଲେ ସେ କୃଷ୍ଣଙ୍କର ଶ୍ରୀବିଗ୍ରହ ଗୋପୀନାଥ। ନା କ'ଣ? ଗୋପୀନାଥ। ଦେଖନ୍ତୁ, ସ୍ୱୟଂ ଭଗବାନ ଚୈତନ୍ୟ ମହାପ୍ରଭୁ ଗୋପୀନାଥ, ସେଇଠି ଗୋପୀନାଥ। ସେ ଗୋପୀନାଥ ରୂପ ଧାରଣ କରି ଏଇ ଲୀଳା କରିବା ପାଇଁ ତାଙ୍କୁ ନିର୍ଦ୍ଦେଶ ଦେଇଥିଲେ, ତୁମେ ଗୃହସ୍ଥ ଧର୍ମ ପାଳନ କର, ମୁଁ ତୁମ ପାଖକୁ ଆସିବି। ତ ସେଇ ଭଗବାନ ଚୈତନ୍ୟ ମହାପ୍ରଭୁ ବର୍ତ୍ତମାନ ଏ ଗୋପୀନାଥ ଶିଳା ରୂପ ଧାରଣ କରି
ତାଙ୍କର ହାତରେ ସେବା ନେବା ପାଇଁ ଇଏ ଯେତେବେଳେ ଗଙ୍ଗାକୁ ଯାଇଥିଲେ ସ୍ନାନ କରିବା ପାଇଁ ଶିଳା ଆସି ତାଙ୍କ ଦେହରେ ବାଜିଲା। ଇଏ ସେତେବେଳେ ସେଇଟା ଉଠେଇକିରି ବାରମ୍ବାର ବାଜୁଛି, ସେ ତାକୁ ଉଠେଇକିରି ଉପରକୁ ଆଣିଲେ, ଦେଖିଲେ କୌଣସି ଶିଳା ନୁହେଁ, ଇଏ ହେଉଛି ଭଗବାନଙ୍କର ଶ୍ରୀବିଗ୍ରହ। କଥା ବୁଝିପାରିଲେ? ଏହିପରି সেই ବିଗ୍ରହ ସେବାରେ ନିଜର ଜୀବନ ଉତ୍ସର୍ଗ କଲେ। କାହିଁକିନା ମହାପ୍ରଭୁ ବର୍ତ୍ତମାନ ବିଗ୍ରହ ରୂପେ ପ୍ରାପ୍ତ ହେଇଛନ୍ତି, ଗୋପୀନାଥ ସ୍ୱରୂପରେ ନିଜର ଜୀବନ ଉତ୍ସର୍ଗ କରିଦେଲେ। ଏହିପରି ସ୍ୱାମୀ ସ୍ତ୍ରୀ ସେବାରେ ରତ ହେଇଯାଇଛନ୍ତି। ତାପରେ ଯଥ ସମୟରେ ଏକ ସନ୍ତାନ ଜାତ ହେଇଛି, ପୁତ୍ର ସନ୍ତାନ। ତ ପୁତ୍ର ସନ୍ତାନ ଯେତେ ଜାତ ହେଇଛି, ଗୋବିନ୍ଦ ଘୋଷ ନାଁ ରଖିଲେ କ'ଣ? ଗୋପୀନାଥଙ୍କ ସେବା କରୁଛନ୍ତି, ତେଣୁ ଗୋପୀନାଥଙ୍କ ନାଁ ଅନୁସାରେ ତାଙ୍କ ନାଁ ଦେଲେ କ'ଣ? ଗୋପୀନାଥ ଦାସ। ସେ ହେଉଛନ୍ତି ଭଗବାନ ଶ୍ରୀବିଗ୍ରହ ରୂପେ ଗୋପୀନାଥ, ଆଉ ଇଏ ହେଉଛି କିଏ? ପୁତ୍ର ରୂପେ ଗୋପୀନାଥ। ଦୁଇ ଜଣ ଗୋପୀନାଥ। କଥା ବୁଝିପାରିଲେ? ଏକ ବିଗ୍ରହ ରୂପେ ଗୋପୀନାଥ ଆଉ ଏକ ପୁତ୍ର ରୂପେ ଗୋପୀନାଥ। ପ୍ରଥମେ ସମ୍ପୂର୍ଣ୍ଣ ରୂପେ ଏକାଗ୍ର ମନରେ ସବୁ ବସ୍ତୁ ନେଇ ଗୋପୀନାଥଙ୍କ ସେବା କରୁଥିଲେ। ବର୍ତ୍ତମାନ ପୁତ୍ର ଜାତ ହେଇଯାଇଛି, ସେଇ ଯେଉଁ ଭାବ ଥିଲା, ପ୍ରୀତି ଥିଲା, ତା ଡିଭାଇଡ ହେଇଗଲା। ଅଧେ ଗୋପୀନାଥଙ୍କର ଆଉ ଅଧେ ପୁତ୍ରଙ୍କର ପ୍ରତି ଆସିଗଲା। ସେହିପରି ଗୋପୀନାଥ ସେ ଚିନ୍ତା କଲେ, ଆରେ ଇଏ ଆଗରୁ କେତେ ସେବା କରୁଥିଲା, ପ୍ରାଣପଣ ଦେଇ ଏଇ ପୁତ୍ରଟା ଜାତ ହେବା ଯୋଗୁଁ ଇଏ ମୋ ପ୍ରତି ପ୍ରୀତି କେତେ ଲୁଜ୍ ହେଇଯାଇଛି। ସେହିପରି ପ୍ରୀତିରେ ନାହିଁ, ପୁତ୍ର ସ୍ନେହରେ ସେ ବର୍ତ୍ତମାନ ଧୀରେ ଧୀରେ ଅନ୍ଧ ହେଇଯାଉଛି। ଗୋପୀନାଥ ଚିନ୍ତା କଲେ, ୟାର ପ୍ରୀତିର ପାତ୍ର ବର୍ତ୍ତମାନ କିଏ ହେଇଯାଇଛନ୍ତି? ସ୍ତ୍ରୀ আর পুত্র। ଆମର ପ୍ରୀତିର ପାତ୍ର କିଏ ହେବା ଉଚିତ? କିଏ? ମୁଖରେ ସେମିତି କହୁଛନ୍ତି, ଘରକୁ ଗଲେ ସ୍ତ୍ରୀ ପୁତ୍ର କରିବା, ଏହିସବୁ ପ୍ରୀତିର ପାତ୍ର। ଏକମାତ୍ର ପ୍ରୀତିର ପାତ୍ର ହେଉଛି କୃଷ୍ଣ। ଏହିପରି ଇଏ ଗୋପୀନାଥ ଚିନ୍ତା କଲେ, ଇଏ ଦୁଇ ଜଣ ରହିବା ଯୋଗୁଁ ମୋ ପ୍ରତି ପ୍ରୀତି ଧୀରେ ଧୀରେ ଲୁଜ୍ ହେଇଯାଉଛି, ସେବା ଅମନୋଯୋଗୀ ହେଇଯାଉଛି। ଏ ଦୁଇ ଜଣକୁ ହଟାଇବାକୁ ପଡ଼ିବ। ତ ପ୍ରଥମେ କ'ଣ କଲେ? ପିଲାଟା ଟିକିଏ କିଛି ଦିନ ହେଇଛି, ସେତେବେଳେ ଗୋପୀନାଥ ତାଙ୍କ ସ୍ତ୍ରୀକୁ ହଟାଇଦେଲେ। ହଟାଇଦେଲେ ମାନେ କ'ଣ? ଘରୁ ବାହାର କରିଦେଲେ। କ'ଣ କଲେ? କ'ଣ କଲେ? ନିଜ ପାଖକୁ ନେଇନେଲେ। ତାର ମାନେ ସେ ଦେହାନ୍ତର ହେଲା। ପ୍ରଥମେ ସ୍ତ୍ରୀ ବିୟୋଗ ହେଲା। ଇଏ କ'ଣ ସାଧାରଣ ସ୍ତ୍ରୀ ନୁହନ୍ତି। ତାହେଲେ ଗୋପୀନାଥ ନେଇନେଲେ, ତାଙ୍କ ସେ ଧାମରେ ତାଙ୍କ ସେବାରେ ରଖିବେ। ଏଠାରେ ନାହିଁ, ଏଠାରେ ବର୍ତ୍ତମାନ ଗୋବିନ୍ଦ ଘୋଷ ଗୋପୀନାଥଙ୍କର ପ୍ରୀତି କମି ଯାଉଛି। ଗୋପୀନାଥ ଚାହାନ୍ତି କ'ଣ? ପୂର୍ଣ୍ଣ ରୂପେ ମୋ ଶରଣାଗତ ହେଇ ମୋ ସେବା କରିବେ, ଏହିପରି ଅଧାଧି ନୁହେଁ। ତେଣୁ ତାପରେ ଦେଖିଲେ ଏକମାତ୍ର ପୁତ୍ରକୁ ଲାଳନ ପାଳନ କରିବାକୁ ହେଉଛି। ଇଆଡ଼େ ଗୋପୀନାଥଙ୍କ ସେବା ଠିକ୍ ହୋଇପାରୁନି, କିନ୍ତୁ ଗୋପୀନାଥ ୟାକୁ ମୋତେ ହଟେଇ ନେବାକୁ ପଡ଼ିବ। ପୁତ୍ର ବିୟୋଗ କରିଦେଲେ। ପୁତ୍ର ବିୟୋଗ ଯେତେ କରିଦେଲେ, ଉନ୍ମାଦ ହେଇଗଲେ। ସ୍ତ୍ରୀ ତ ଯାଇଛି, କିନ୍ତୁ ଏକମାତ୍ର ପୁତ୍ର ଥିଲା, ତାକୁ ନେଇଗଲେ। ତେଣୁ ସେ ଗୋପୀନାଥଙ୍କ ସେବା ବନ୍ଦ କରିଦେଲା। ମୁଁ ଆଉ ସେବା କରିବି ନାହିଁ। ସେ ଦିନରେ ଆଉ ଭୋଗ ଲଗାଇଲେ ନାହିଁ। ପୁତ୍ର ବିରହରେ ଏହିପରି ହେଇଗଲା। ଗୋପୀନାଥ ରାତ୍ରିରେ ସ୍ୱପ୍ନରେ ଆସି କହୁଛନ୍ତି, ଗୋବିନ୍ଦ ତୁମେ ଚିନ୍ତା କର ନା, ମୁଁ ତୁମର ନିତ୍ୟ ପୁତ୍ର, ଇଏ ତ ତୁମର ଅନିତ୍ୟ ପୁତ୍ର। ଇଏ ଯେ ପୁତ୍ର ପ୍ରାପ୍ତି ସବୁଦିନ ପାଇଁ ନୁହେଁ, ଏ ତ ଦେହ ଧାରଣ କରିଛି, ମାନେ ଦେହ ଛାଡ଼ିବା କେବ। ମୁଁ ହେଉଛି ତୁମର ନିତ୍ୟ ପୁତ୍ର। ସେଇ ସମୟରେ ଏଇ ଗୋବିନ୍ଦ ଘୋଷ ଏଇ ପ୍ରଶ୍ନଟା ପଚାରିଥିଲେ କାହାକୁ? ଗୋପୀନାଥଙ୍କୁ, ଯେ ମୋର
ବଂଶରେ କେହି ନାହାନ୍ତି, ମୋର ଏକମାତ୍ର ପୁତ୍ର ଥିଲା ଯେ କି ମୋର ମୃତ୍ୟୁ ପରେ ଶ୍ରାଦ୍ଧ କରିବେ, ପିଣ୍ଡ ଦାନ କରିବେ, ତାକୁ ମଧ୍ୟ ତୁମେ ନେଇଗଲ। ତ ଗୋପୀନାଥ ସେତେବେଳେ କହୁଛନ୍ତି ତୁମେ ଚିନ୍ତା କର ନା, ମୁଁ ତୁମର ନିତ୍ୟ ପୁତ୍ର ରୂପେ ତୁମର ଶ୍ରାଦ୍ଧ କରିବି, ପିଣ୍ଡ ଦାନ କରିବି। ଆଉ କୌଣସି ବାକି ରହିଲା କି? ହଁ, ଭଗବାନ ନିଜ ମୁଖେ କହୁଛନ୍ତି। ସେତେବେଳେ ଗୋବିନ୍ଦ ପ୍ରସନ୍ନ ହୋଇ ପୁଣି ପୂର୍ଣ୍ଣ ରୂପେ ସେବାରେ ଯୁକ୍ତ ହେଇଗଲା। ହରିବୋଲ, କଥା ଶୁଣନ୍ତୁ। ବର୍ତ୍ତମାନ ଗୋବିନ୍ଦ ଘୋଷ ପୂର୍ଣ୍ଣ, ସେ ଭଗବାନଙ୍କ ଭକ୍ତ, ପୂର୍ଣ୍ଣ ରୂପେ ମନ ପ୍ରାଣ ଦେଇ ପୁଣି ସେ ଗୋପୀନାଥଙ୍କ ସେବାରେ ଯୁକ୍ତ ହେଇଗଲା। এইভাবে সেবা করি করি যেতে বয়স প্রাপ্ত হয়ে গেল, অন্য তাঙ্কর অনুগত এক ভক্তঙ্কের হাতের দায়িত্ব দেই। তারপরে সে যেতে দেহান্তর হলো তাহার, কাহার? গোবিন্দ ঘোষঙ্কর। সে তো গোপীনাথ সেই ପୂଜାରୀକୁ ସ୍ୱପ୍ନ ଦେଶ କହୁଛନ୍ତି, ମୁଁ ତାକୁ କଥା ଦେଇଛି ମୃତ୍ୟୁ ପରେ ମୁଁ ତାର ଶ୍ରାଦ୍ଧ କରିବି, ପିଣ୍ଡ ଦାନ କରିବି, ତେଣୁ ସେହିପରି ବେଶ ମତେ ଧାରଣ କରାଇବି। ଏହାକୁ କୁହାଯାଉଛି ଶୋକ ବେଶ। ଏହାକୁ କ'ଣ କୁହାଯାଉଛି? ଶୋକ। ଶୋକ ପ୍ରକାଶ ନିମିତ୍ତ ଯେ ବେଶ। ବାପା ମରିଗଲେ, ପିତା, ବାପା ମରିଗଲେ କ'ଣ ପୁଅ କ'ଣ କରନ୍ତି? ସେହିପରି ବେଶ। ଓଡ଼ିଶା ଅଛି ତ? ଓଡ଼ିଶାରେ ଅଛି, ଆମ ବେଙ୍ଗଲରେ ଅଛି। ସେହିପରି ବସ୍ତ୍ର ଧାରଣ କରିବେ, ଏ ବେକରେ ଗୋଟେ କଛା ପଡ଼ିଥିବ, ପଇତା ଭଳି ମୋଟା, ତାଙ୍କ ଶୋକ। ଏହିପରି ଶୋକ ବସ୍ତ୍ର କୁହାଯାଉଛି। ତ ଗୋପୀନାଥଙ୍କ ଏଇ ଭଗବାନଙ୍କ ଶ୍ରୀ ବିଗ୍ରହ ପୂଜାରୀକୁ ଏଇ ନିର୍ଦ୍ଦେଶ ଦେଲେ, ମୋର ବାପା ସେ ମରିଯାଇଛି, ତେଣୁ ତାଙ୍କର ପୁତ୍ର ରୂପେ ମୋତେ ଏହିପରି ପ୍ରତିବର୍ଷ ଏହିପରି 1 ମାସ এই শোক বেশ মতে ধারণ করাই। কথা বুঝিপারে? বর্তমান সুদ্ধা সেটারে সেই লীলা চালিছি। যে যাবে নদিয়া নবদ্বীপের মধ্যে যে অগ্রদ্বীপ, সেটার সেই বিগ্রহ অনেক রাধা গোপীনাথ বিগ্রহ। সেই বিগ্রহ গোটে মাস ধরি সেই গোবিন্দ ঘোষ যে অপ্রকট হয়েছিল তাকে সেইটি সমাধি দেওয়া যাইছি। সেই তাঁকর শ্রাদ্ধ উপলক্ষে গোটে মাস এইপরি মহোৎসব হয়েছিল। লক্ষ লক্ষ লোক সমাগম সেটারে, বুঝিপারে? আমি যাইছিল থরে, তো শ্রীবিগ্রহ দর্শন হয়নি। শ্রীবিগ্রহ স্থানান্তরিত হয়ে যাইছিল, রাজাঙ্কর প্রাসাদকে চালি যাইছিল। সেই পুনি আসবে সেটাকে, সে তো দর্শন হয়ে নথিলা। এইপরি লক্ষ লক্ষ লোক সমাগম হবে, বুঝিপারে? 1 মাস ধরি চালিথিব। তেয়া হচ্ছে ভগবানଙ୍କର অদ্ভুত লীলা। তো বর্তমানে আমি এক কথারে আসিবা, এ যে মানে যাবে সেই সময়টা জানিবা কেউ সময় এ শ্রাদ্ধ উৎসব হচ্ছে। সেই সময় যদি যাবে তাহলে সেই বিগ্রহ সেটার দর্শন করে পারবে, সেই বেশরে শোক বেশ ধারণ করা অবস্থার দর্শন করে পারবে। বর্তমানে আমি দেখিবা আমি সমস্তে হচ্ছে গৌড়ীয় বৈষ্ণব। আমরা কেউ প্রকার বৈষ্ণব? গৌড়ীয় বৈষ্ণব। গৌড়ীয় বৈষ্ণব মানে কেন? গৌড়ীয় বৈষ্ণব কথা কুহযাଉଛି ବିଷ୍ଣୁ ଭକ୍ତକୁ କୁହାଯାଉଛି ବୈଷ୍ଣବ, କୃଷ୍ଣ ଭକ୍ତଙ୍କୁ କୁହାଯାଉଛି କାର୍ଷଣ, ଆଉ ଗୌଡ଼ୀୟ ବୈଷ୍ଣବ। ଗୌଡ଼ୀୟ ବୈଷ୍ଣବ ତାହେଲେ ପ୍ରଥମ ବୁଝିପାରିଲେ ବିଷ୍ଣୁ ଲକ୍ଷ୍ମୀ ନାରାୟଣ, ବିଷ୍ଣୁ ଉପାସନା, ବିଷ୍ଣୁ ଭକ୍ତଙ୍କୁ କ'ଣ କୁହାଯାଉଛି? ବୈଷ୍ଣବ। ଆଉ ଯେଉଁମାନେ କୃଷ୍ଣ ଉପାସନା କରନ୍ତି ତାହାକୁ କ'ଣ କୁହାଯାଉଛି? ସ୍ୱତନ୍ତ୍ର ଭାବରେ ଏ ବୈଷ୍ଣବ ଅନ୍ତର୍ଗତ, କିନ୍ତୁ ତାଙ୍କୁ ସ୍ୱତନ୍ତ୍ର ଭାବେ କ'ଣ କୁହାଯାଉଛି? କାର୍ଷଣ। କାର୍ଷଣ କଥା ବୁଝିପାରିଲେ? କାର୍ଷଣ କଥା ବୁଝିପାରିଲେ? হা করে রয়েছেন, বুঝিপারলেন? কার্ষণ কার্ষণ। কৃষ্ণঙ্কর কোন? কৃষ্ণ উপাসক কার্ষণ, বিষ্ণু উপাসক বৈষ্ণব। বর্তমান রাধাকৃষ্ণ উপাসকକୁ କୁହାଯାଉଛି ଗୌରୀୟ। କାହିଁକିନା ଭଗବାନ ଚୈତନ୍ୟ ମହାପ୍ରଭୁ ହେଉଛନ୍ତି ସ୍ୱୟଂ ରାଧା ଏବଂ କୃଷ୍ଣ। ରାଧାକୃଷ୍ଣଙ୍କ ମିଳିତ ତନୁ ଚୈତନ୍ୟ ମହାପ୍ରଭୁ। ତେଣୁ ଯେତେବେଳେ ଏଇ ଯୁଗଳ ମୂର୍ତ୍ତି ରାଧାକୃଷ୍ଣ ଉପାସନା କରାଯିବ, ସେତେବେଳେ ସେମାନଙ୍କୁ କୁହାଯିବ କ'ଣ? ଗୌଡ଼ୀୟ। ମହାପ୍ରଭୁଙ୍କ ଧାରାରେ
ଯୁଗଳତ ଉପାସନାର ଅଛି ଯେମିତି ରୁକ୍ମିଣୀ ଦ୍ୱାରକାଧୀଶ, ସେ ତ କୃଷ୍ଣ, କିନ୍ତୁ ସେଟା ରୁକ୍ମିଣୀ ସ୍ୱରୂପରେ। କିନ୍ତୁ ଗୌড়ীয় বৈষ্ণব কেবল রাধা কৃষ্ণ। কথা বুঝতে পারলে? রাধা কৃষ্ণ মিলিত তনি হিসাবে চৈতন্য মহাপ্রভু। তেমনি আমার যেতে গৌড়ীয় মঠ দেখবে ত্রিমূর্তি, রাধা কৃষ্ণ আর চৈতন্য মহাপ্রভু। হ্যাঁ, আমার ইস্কনের সেমিতি বহুত জায়গায় অছি রাধা কৃষ্ণ চৈতন্য মহাপ্রভু। যেমন আমার গুরুদেব ছিল গৌর গোবিন্দ স্বামী, সে নিজ হাতেরে আমার ভুবনেশ্বরে ইয়ে সেইপরি লোটাস টেম্পল যে নির্মাণ করেছিলে, সেই মন্দিরে অଛନ୍ତି রাধা গোপীনাথ মহাপ্রভু। কথা বুঝতে পারলে? ত্রিমূর্তি রাধা গোপীনাথ মহাপ্রভু। কথা বুঝতে পারলে? মহাপ্রভু কলে চৈতন্য মহাপ্রভু ত্রিমূর্তি। এইপরি আমার সবু আমার ବହୁତ সব মঠ মন্দির এମିତି সব ହେଇଛି ବର୍ତ୍ତମାନ ত্রিমূর্তি হিসাବରେ। ଏଠାରେ ଦେଖାଯାଉଛି କ'ଣ, ଆମେ ଯେତେ ଗୌড়ୀୟ ଭକ୍ତ, ଗୌড়ୀୟ ମାନଙ୍କର ନାଥ ହେଉଛନ୍ତି ତିନି ମୂର୍ତ୍ତି। ଏ ତିନି ମୂର୍ତ୍ତି କ'ଣ? ରାଧା ମଦନ ମୋହନ, ରାଧା ଗୋବିନ୍ଦ ଦେବ, ରାଧା ଗୋପୀନାଥ। କଥା ବୁଝିପାରିଲେ? ଏ ତିନି ମୂର୍ତ୍ତି କେଉଁମାନେ ନିର୍ମାଣ କରିଥିଲେ? ଏ ତିନି ମୂର୍ତ୍ତି କିଏ ନିର୍ମାଣ କରିଥିଲେ? ଏଇ ଯେ ଗୌড়ୀୟ ମାନଙ୍କର ନାଥ রাধা মদন মোহন, রাধা গোবিন্দ দেব, রাধা গোপীনাথ। বর্তমান রাধারানী কথা ছাড়ি দিয়ন্তু, কেবল মদন মোহন, গোবিন্দ দেব, গোপীনাথ, এই তিন মূর্তি। এই তিন মূর্তি হচ্ছে গৌড়ীয় মানଙ୍କର নাথ। হ্যাঁ, এই তিন নাথଙ୍କର চরণে ଆମେ আত্মসমর্পণ করছি। কথা বুঝিপারলে? এই তিন নাথଙ୍କୁ সেবা করিয়া ପାଇଁ এଠାରେ তিন নাথ মানে প্রভু এই নির্মাণ কে করেছিলেন? হ্যাঁ, কে? হ্যাঁ, বজ্রনাভ। হ্যাঁ, বজ্রনাভ। কথা বুঝি বলে ভগবান কৃষ্ণ অন্তর্ধান পরে পরে সেই কৃষ্ণଙ୍କର পুত্র কে প্রদ্যুম্ন, ଏ ସବୁ ଯଦୁବଂଶ ধ্বংସରେ ଅନ୍ତରିତ ହେଇଯାଇଛନ୍ତି। କେବଳ ଥିଲେ ବଜ୍ରନାଭ। ସେଇ ପ୍ରଦ୍ୟୁମ୍ନଙ୍କର ପୁତ୍ର ହେଉଛନ୍ତି ବଜ୍ରନାଭ। ତାହେଲେ ବଜ୍ରନାଭ আর କୃଷ୍ଣଙ୍କର ମଧ୍ୟରେ ସମ୍ବନ୍ଧ କ'ଣ? ହଁ, ନାତି। କଥା ବୁଝିଗଲେ? ଏହିପରି କୃଷ୍ଣଙ୍କ ନାତି ହେଉଛନ୍ତି ବଜ୍ରନାଭ। ତ ବଜ୍ରନାଭ ସେ ଭଗବାନଙ୍କର ଶ୍ରୀମୂର୍ତ୍ତି ପୂଜା ପ୍ରଚଳନ ପାଇଁ ମାତା ଉତ୍ତରା ଦେବୀଙ୍କର ନିର୍ଦ୍ଦେଶ ଅନୁସାରେ ଏ ମୂର୍ତ୍ତି ନିର୍ମାଣ କରିଥିଲେ। କାହିଁକି ନା ମାତା ଉତ୍ତରା ଦେବୀ କିଏ? ପରୀକ୍ଷିତଙ୍କର ମାତା। ପରୀକ୍ଷିତ ସେ ଭଗବତ ଧାମ ଚାଲି ଯାଇଛନ୍ତି, ତାଙ୍କର ମାତା ଉତ୍ତରା ଦେବୀ ଥିଲେ। ହଁ, ତାଙ୍କର ପତି ଅଭିମନ୍ୟୁ ସେ ତ ଯୁଦ୍ଧରେ ନିହତ ହେଇଛନ୍ତି। ଏହିପରି ଉତ୍ତରା ଦେବୀ ଥିଲେ। ଉତ୍ତରା ଦେବୀଙ୍କ ନିର୍ଦ୍ଦେଶରେ, କାହିଁକି ସେ ପ୍ରତ୍ୟକ୍ଷ ଭାବରେ ଭଗବାନ କୃଷ୍ଣଙ୍କୁ ଦର୍ଶନ କରିଥିଲେ, ତ୍ରାହି ତ୍ରାହି କରି ଆସିଥିଲେ ପରୀକ୍ଷିତକୁ ରକ୍ଷା କରିବା, ଗର୍ଭ ସନ୍ତାନକୁ ପ୍ରତ୍ୟକ୍ଷ ଭାବରେ ଦର୍ଶନ କରିଥିଲେ। ତେଣୁ ତାଙ୍କର ନିର୍ଦ୍ଦେଶ ବଜ୍ରନାଭ ଏ ମୂର୍ତ୍ତି ନିର୍ମାଣ କରିଥିଲେ। କେଉଁ ତିନି ମୂର୍ତ୍ତି? ଏ ମଦନ ମୋହନ, ଗୋବିନ୍ଦ ଦେବ ଆଉ ଗୋପୀନାଥ, ତିନି ମୂର୍ତ୍ତି। ତିନି ମୂର୍ତ୍ତି ଯେତେବେଳେ ନିର୍ମିତ ହେଇଥିଲା, ସେତେବେଳେ ତିନି ମୂର୍ତ୍ତି ମାତା ଉତ୍ତରା ଦେବୀଙ୍କ ସମ୍ମୁଖରେ ରଖାଯାଇଥିଲା। ସେଟା ମାତା ଉତ୍ତରା ଦେବୀ ସେ କୃଷ୍ଣଙ୍କୁ ପ୍ରତ୍ୟକ୍ଷ ଭାବେ ଦର୍ଶନ କରିଥିଲେ। ତେଣୁ ତିନି ମୂର୍ତ୍ତି ଦେଖି ସେ ନିର୍ଣ୍ଣୟ କରିଛନ୍ତି ଏଇ ଯେ ମଦନ ମୋହନ ଇଏ ସେଇ ପ୍ରଭୁଙ୍କର ପାଦ ପଦ୍ମ ସଦୃଶ। କଥା ବୁଝିପାରିଲେ? আর এই যে গোবিন্দ মূর্তি ইয়ে কৃষ্ণଙ୍କ মুখমণ্ডল সদৃশ। আর এই যে গোপীনাথ এ মূর্তি যে সেই প্রভুଙ୍କର বক্ষস্থল। কথা বুঝিপারলে? এই তিন মূর্তি সমন্বয় ভাবে কৃষ্ণଙ୍କ স্বরূপ। মদন মোহন, গোবিন্দ দেব, গোপীনাথ তিন মূর্তি সমন্বয় হিসাবে কৃষ্ণଙ୍କର স্বরূপ প্রকটিত হল। হ্যাঁ, কৃষ্ণଙ୍କ পূর্ণ স্বরূপ। তেমনি এ তিন মূর্তি ত্রিতত্ত্বের কথা কুহযাচ্ছে। বেদের ত্রিতত্ত্ব কুহযাচ্ছে। সম্বন্ধ, অবিধেয়, প্রয়োজন। বেদে ত্রিতত্ত্ব কহে। চৈতন্য চরিতামৃতে এই কথা কুহযাচ্ছে। হ্যাঁ, সম্বন্ধ
ଆମେ ଏଠାରେ ଯେତେ ସବୁ ସମ୍ବନ୍ଧ ଅଛି, ପିତା ପୁତ୍ର ଭାଇ ଭଉଣୀ ସ୍ତ୍ରୀ ପୁତ୍ର ଆତ୍ମୀୟ ଏଇ যে ସମ୍ବନ୍ଧ, ଏ ହେଉଛି ସବୁ ଅନିତ୍ୟ ସମ୍ବନ୍ଧ। ତେଣୁ ଆମର ନିତ୍ୟ ସମ୍ବନ୍ଧ ହେଉଛି ସେଇ ଭଗବାନ ମଦନ ମୋହନଙ୍କର ପାଦ ପଦ୍ମ। କଥା ବୁଝିପାରିଲେ? ପ୍ରଥମେ ସେଇ ଭଗବାନ ମଦନ ମୋହନଙ୍କ ପାଦ ପଦ୍ମ ଆମକୁ ସମ୍ବନ୍ଧ ସ୍ଥାପନ କରିବାକୁ ହେବ। ଯେତେ ସମ୍ବନ୍ଧ ସ୍ଥାପିତ ହେବ ସେତେବେଳେ କ'ଣ ଆରମ୍ଭ ହେବ? ସମ୍ବନ୍ଧ ଯେତେ ସ୍ଥାପିତ ହେବ ସେତେବେଳେ କ'ଣ ହେବ? କ'ଣ ହେବ? ସେବେ କ'ଣ କରିବେ? ସେତେବେଳେ ସମ୍ବନ୍ଧ ସ୍ଥାପିତ ହେଲେ ସେତେ ସେବା କରିବ। ବର୍ତ୍ତମାନ ସମାଜ କଥା କୁହାଯାଉଛି, ଆଗ ସମାଜରେ ଝିଅ ପୁଅ ଯେତେ ବାହାଘର ବାପା ମା ସବୁ ଠିକ୍ କରୁଥିଲେ, ଗୁରୁଜନ ମାନେ। ଝିଅ କେବେ ସେ ପୁଅକୁ ଦେଖିନଥିବେ, ପୁଅ କେବେ ଝିଅକୁ ଦେଖିନଥିବେ। ପ୍ରଥମେ ଏହିପରି ମଧ୍ୟସ୍ଥି ମାଧ୍ୟମରେ ଏ ସମ୍ବନ୍ଧ ସ୍ଥାପନ କରାଯାଉଛି। ଆଜିଠାରୁ ଇଏ ତୁମର ପତି ସେ ହେଉଛି ତୁମର ପତ୍ନୀ। କ'ଣ ହେଇଗଲା? ଦୁଇ ଝିଅ ପୁଅ ମଧ୍ୟ ସମ୍ବନ୍ଧ କ'ଣ ସ୍ଥାପିତ ହେଇଗଲା? କ'ଣ? ଆରେ କିଛି କହିପାରୁନାହାନ୍ତି ରେ, ଏମାନେ ବାହା ହେଇନି କାହାରି, କିଛି କହିପାରୁନ। ଆରେ ପତି ପତ୍ନୀ ଏତିକି କଥା କହିପାରୁନ। ଆଇ ଶବ୍ଦ ଅଂଗ୍ରେଜୀ ହଜବାଣ୍ଡ ୱାଇଫ୍ ତାହା ବି କହୁନାହାନ୍ତି, ସବୁ ଚୁପଚାପ। ତ ଏହିପରି ପତି ପତ୍ନୀ ସମ୍ବନ୍ଧ, ତ ସମ୍ବନ୍ଧ ଯେତେ ସ୍ଥାପିତ ହେଇଗଲା, ଝିଅଟା ସେତେ ଚିନ୍ତା କଲେ କ'ଣ, ଆଜିଠାରୁ ଇଏ ମୋର ପତି। ପତି ଠାରୁ ଫଳ ପ୍ରାପ୍ତ ହେବାକେ ହେଲେ ପତିଙ୍କ ସେବା କରିବା ନା କ'ଣ? ବିନା ସେବାରେ ପତିଙ୍କ ଠାରୁ ପୁତ୍ର ପ୍ରାପ୍ତ ହେଇପାରିବ କି? ଏ ହେଉଛି ଆମର ବିଧାନ ସବୁ। ତେଣୁ ପତ୍ନୀ ସେ କ'ଣ କରିବେ? ପତିଙ୍କ ସେବାରେ ଆତ୍ମନିয়োଗ କରିବେ। ଆଉ ପତି ସେତେ ପ୍ରସନ୍ନ ହୋଇ ତାଙ୍କୁ ଫଳ ପ୍ରଦାନ କରିବେ, ପୁତ୍ର। ଏତିକି ବୁଝିପାରିଲେ ତ? ଏତିକି ବୁଝିପାରିଲେ ସମସ୍ତେ? ଆଚ୍ଛା, ଏଇ କଥା କୁହାଯାଉଛି। ସେହିପରି ଆମର ଯେତେ ମଦନ ମୋହନ ଦେବଙ୍କ ସହିତ ସମ୍ବନ୍ଧ ସ୍ଥାପିତ ହେଇଯିବ, ସେତେ କ'ଣ କରିବ? ତାକୁ ସେବା କରିବା। ୟାକୁ କୁହାଯାଉଛି ଭକ୍ତି। ୟାକୁ କ'ଣ କୁହାଯାଉଛି? ଭକ୍ତି। ଭକ୍ତିକୁ କୁହାଯାଉଛି ଅବିଧେୟ ସମ୍ବନ୍ଧ। ଏ ଗୋଟେ ତତ୍ଵ, ତାପରେ ଅବିଧେୟ ତତ୍ଵ। ଅବିଧେୟ ମାନେ କ'ଣ? ଭକ୍ତି। ଭକ୍ତି ମାନେ ସେବା। ଏତିକି ବୁଝିଲେ ହବ। ঠিক আছে। তো ভক্তি আমি যদি সেবা করিবা, এইপরি অন্নাভিলাষিত শূন্য জ্ঞান কর্ম আদি অনাবৃতম আনুকূল্যন কৃষ্ণানুশীলন ভক্তির উত্তমা। ইয়াকে উত্তম ভক্তি কহ। অন্য অভিলাষ অন্য জ্ঞান প্রয়াস সব পরিহার করি সেই ভগবানকে প্রসন্ন বিধান পাই যেতবে আমি তাকে সেবা করিব, সেই সেবাকে কুহযাଉଛି কোন? উত্তম ভক্তি, মানে শুদ্ধ ভক্তি। কথা বুঝিপারে? এক অবিধেয় কুহযাଉଛି। ভক্তি করলে আমি যেমিতি পতিকে সেবা করলে পতি সেটা পুত্র প্রদান করবে, এই ভগবানকে সেবা করলে তারপরে কোন হব? সেবার পরিণাম স্বরূপ আমার প্রয়োজনীয় বস্তু সে প্রদান করে। প্রয়োজনীয় বস্তু কোন? কৃষ্ণ প্রেম। তো সম্বন্ধ অবিধেয় প্রয়োজন। তো প্রয়োজন হচ্ছে আমার প্রেম। আমার আমি যে মনুষ্য দেহ প্রাপ্ত হয়েছে, মনুষ্য দেহ আমার পরম প্রাপ্য বস্তু কোন? পরম প্রাপ্য বস্তু কোন? প্রেম, কৃষ্ণ প্রেম। কথা বুঝিপারলে? তো পরম প্রয়োজনীয় প্রাপ্য বস্তু হচ্ছে কৃষ্ণ প্রেম। তেমনি মহাপ্রভু মহাপ্রভু শিক্ষার এ কথা কুহযাଉଛି, প্রেমা পুমার্থ মহা শ্রী চৈতন্য মতবেদং তত্রাধর ন পর। প্রমাণ করলে আমি যে মনুষ্য দেহ প্রাপ্ত হয়েছে, মনুষ্য দেহের আমার একমাত্র প্রাপ্য বস্তু হচ্ছে কোন? প্রেম, কৃষ্ণ প্রেম। এ কাহার মত? শ্রী চৈতন্য মতবেদং তত্রাধর ন পর। এ চৈতন্য মহাপ্রভুর মত। চৈতন্য মহাপ্রভু কে? সে হচ্ছেন সেই কৃষ্ণ, সেই জগন্নাথ। কথা বুঝিপারলে? তেমনি সে যে মত দিয়েছেন, যে পথ প্রদর্শন করেছেন, আমাকে সেই পথকে যাওয়া কি হব? সেই মতকু অবলম্বন করা। তেবে আমি
ପ୍ରେମ ପ୍ରାପ୍ତ ହେଇପାରିବା। ଅନ୍ୟ କାହାରି ମତ ଅନ୍ୟ କାହାରି ପଥେ ଯଦି ଆମେ ଚାଲିବୁ ତାହେଲେ କେବେ ହେଲେ ଆମେ ପ୍ରେମ ପ୍ରାପ୍ତ ହେଇପାରିବା ନାହିଁ। କଥା ବୁଝିପାରିଲେ? ଡାଉଟ୍ କ୍ଲିୟର ହେଇଗଲା? ଏଇନେ ଆମେ ବର୍ତ୍ତମାନ କହିବା ଏ ତିନି ଠାକୁର କେ ମଦନ ମୋହନ, ଗୋବିନ୍ଦ ଦେବ ଆଉ ଗୋପୀନାଥ। ତ ମଦନ ମୋହନ ହଉଛି ସମ୍ବନ୍ଧର ଅଧିଷ୍ଠାତ୍ରୀ ଦେବ, ପ୍ରয়োଜନ ସମ୍ବନ୍ଧ ଅଭିଧେୟର ଅଧିଷ୍ଠାତ୍ରୀ ଦେବ ହେଉଛନ୍ତି ଗୋବିନ୍ଦ ଦେବ, ଆଉ ପ୍ରয়োଜନର ଅଧିଷ୍ଠାତ୍ରୀ ଦେବ ହେଉଛନ୍ତି କିଏ? ଗୋପୀନାଥ। ତିନି ଠାକୁର। କଥା ବୁଝିପାରିଲେ? ସମ୍ବନ୍ଧ, ଅଭିଧେୟ, ପ୍ରয়োজন ଅର୍ଥାৎ ମଦନ ମୋହନ, ଗୋବିନ୍ଦ ଦେବ ଆଉ ଗୋପୀନାଥ। ଏ ତିନି ଠାକୁର। ଏ ତିନି ଠାକୁର ସେତେବେଳେ ସେବା ଚାଲୁଥିଲା। ତାପରେ ମ୍ଲେଚ୍ଛ ଭୟରେ ସବୁ କଣ ହେଇଯାଇଛି? ଏସବୁ ବିଗ୍ରହ ଲୁପ୍ତ ହେଇଯାଇଥିଲା। ଏସବୁ ବିଗ୍ରହ କଣ ହେଇଯାଇଥିଲା? ଏ ତ ସେ ଦାପର ଯୁଗ କଥା। ଆଉ ବର୍ତ୍ତମାନ କଲି ଯୁଗ ଚାଲିଛି। ତେଣୁ ଏସବୁ ବିଗ୍ରହ ସବୁ ଲୁପ୍ତ ହେଇଯାଇଥିଲେ। ଲୁପ୍ତ ହେଇଯାଇଥିଲେ ସେତେବେଳେ ମହାପ୍ରଭୁ ଯେତେବେଳେ ଆସିଲେ, ମହାପ୍ରଭୁ କେତେବେଳେ ଆସିଲେ? 500 ବର୍ଷ ପୂର୍ବରୁ। ଆଉ କଲିଯୁଗ ମାନେ 5000 ବର୍ଷ କଟି ଯାଇଛି। ତ 5000 ବର୍ଷ ମଧ୍ୟରୁ ମହାପ୍ରଭୁ ଆସିଥିଲେ 500 ବର୍ଷ ପୂର୍ବରୁ। ମହାପ୍ରଭୁ ଯେତେବେଳେ ଆସିଲେ ଏସବୁ ବିଗ୍ରହ ଯେତେବେଳେ ଲୁପ୍ତ ହେଇଯାଇଥିଲେ, ସେତେ ମହାପ୍ରଭୁ ସନ୍ନ୍ୟାସ ନେଇ ଯେତେବେଳେ ନୀଳାଚଳକୁ ଆସିଥିଲେ, ନୀଳାଚଳ କେଉଁ ଜାଗା? ପୁରୀ। ଜଗନ୍ନାଥ ପୁରୀ। ଏଟାକୁ ଯେତେବେଳେ ଆସିଥିଲେ ସେତ ମହାପ୍ରଭୁ ଏ ରୂପ ଗୋସ୍ୱାମୀ, ସନାତନ ଗୋସ୍ୱାମୀ, ମଧୁ ପଣ୍ଡିତ ଏମାନଙ୍କୁ ସମସ୍ତଙ୍କୁ ନିର୍ଦ୍ଦେଶ ଦେଇଥିଲେ। ଗୋସ୍ୱାମୀ ମାନଙ୍କୁ, এই যে ষড় গোস্বামী এମାନଙ୍କୁ সব ନିର୍ଦ୍ଦେଶ ଦେଇଥିଲେ ଲୁପ୍ତ ତୀର୍ଥ ଉଦ୍ଧାର আর ଶ୍ରୀବିଗ୍ରହ ସେବା ପ୍ରତିଷ୍ଠା, ଭକ୍ତି ଶାସ୍ତ୍ର ପ୍ରଣୟନ, ବୈଷ୍ଣବ ସଦାଚାର ଏ ଚାରିଟା ନିର୍ଦ୍ଦେଶ ଦେଇଥିଲେ। ତ ସେହି ସବୁ ନିର୍ଦ୍ଦେଶ ପାଳନ କରିବା ପାଇଁ ମହାପ୍ରଭୁଙ୍କ ନିର୍ଦ୍ଦେଶରେ ରୂପ ଗୋସ୍ୱାମୀ, ସନାତନ ଗୋସ୍ୱାମୀ ଏମାନେ କେଉଁଠାକୁ ଆସିଥିଲେ? ବୃନ୍ଦାବନ। ମହାପ୍ରଭୁ ନିର୍ଦ୍ଦେଶ ଶ୍ରୀବିଗ୍ରହ ଶ୍ରଦ୍ଧା ସେବନ, ସେତେ କୌଣସି ବିଗ୍ରହ ନଥିଲେ। ତ ବିଗ୍ରହ କେମିତି ସେବା ପ୍ରବର୍ତ୍ତନ କରିବେ? ସେହିପରି ମଦନ ମୋହନ ସନାତନ ଗୋସ୍ୱାମୀ ପାଖରେ ପ୍ରକଟ ହେଲେ। କେମିତି ପ୍ରକଟ ହେଲେ? ନା ମଦନ ମୋହନ ତାଙ୍କର ରୁଟିନ୍ ହେଉଛି, ନିୟମ ହେଉଛି ପ୍ରତିଦିନ ସେଇ ଯେଉଁଠାରେ ଆଦିତ୍ୟ ଟିଲା ରହିଛି ବୃନ୍ଦାବନ, ସେଇଠୁ ସେ ଚାଲି ଚାଲି ଆସିବେ କେଉଁଟାକୁ? ଗୋବର୍ଦ୍ଧନ। ଗୋବର୍ଦ୍ଧନ ପରିକ୍ରମା କରିବେ। ଗୋବର୍ଦ୍ଧନ ପରିକ୍ରମା କରି ସେଇଠୁ ସେ ଯିବେ ମଥୁରାକୁ। ମଥୁରାକୁ ଯାଇ ମଧୁମୁଖୀ କରିବେ, କରି ପୁଣି ସେଇ ଆଦିତ୍ୟ ଟିଲା ସେଠାରେ ଫେରି ଆସିବେ। କେତେ ରାସ୍ତା? ମିନିମମ୍ 100 କିଲୋମିଟର ହେଇଯିବ ସବୁ ମିଶିକିରି। ସେଇ ଆଦିତ୍ୟ ଟିଲାରୁ ଗୋବର୍ଦ୍ଧନ ଆସିବାକୁ ହେବ କେତେ? 14 କିଲୋମିଟର ନା କେତେ? ପୁଣି ସେଇ ଗୋବର୍ଦ୍ଧନ ପରିକ୍ରମା କରିବାକୁ ହେବ, ସେ ବି ସେମିତି କେତେ କିଲୋମିଟର? 25 ନା କେତେ କିଲୋମିଟର ଅଛି। ସେଇପରି ସେଇଠିରୁ ଯିବାକୁ ହେବ କେତେ? ମଥୁରା, ସେ ବି ସେମିତି 25-30 କିଲୋମିଟର। ଏହିପରି ଯଦି ହେବ ତାହେଲେ ଟୋଟାଲ ହେଲେ କେତେ ହେବ? ମାନେ ମିନିମମ୍ 45 କିଲୋମିଟର। ପୁଣି ଏତେ କିଲୋମିଟର ପୁଣି ଫେରିବେ ସେଇଠିରୁ ଆଦିତ୍ୟ ଟିଲାକୁ ଫେରିବେ। ଏହିପରି ଟୋଟାଲ ହେବ କେତେ? ପ୍ରାୟ 90 କିଲୋମିଟର, 80-90 କିଲୋମିଟର। ଜଣେ ବ୍ୟକ୍ତିଙ୍କ ସମ୍ଭବ ହେବ କେବେ 80-90 କିଲୋମିଟର ଚାଲିବା? ଏକ ଅଦ୍ଭୁତ ଲୀଳା। ସେତେବେଳେ କ'ଣ କରନ୍ତି? ଏ ବୃନ୍ଦାବନ ଏ ସାକ୍ଷାତ ଭଗବାନ ବଳରାମ ନିଜର ସ୍ୱରୂପ ପ୍ରକଟ କରିଛନ୍ତି। ଭକ୍ତଙ୍କ ଲାଗି ସେ କ'ଣ କରନ୍ତି? ଯେମିତି ଭଗବାନ କୃଷ୍ଣ ଯେତେବେଳେ ଥିଲେ, କୃଷ୍ଣଙ୍କ ଲାଗି ସେ କ'ଣ କରିଥିଲେ? କୃଷ୍ଣ ପ୍ରତିଦିନ ନନ୍ଦ ମହାରାଜ ଭବନରୁ ଚାଲି ଆସିବେ କେଉଁଟାକୁ? ରାସସ୍ଥଳୀକୁ। ଗୋପୀମାନଙ୍କ ସହିତ ରାସଲୀଳା କରିବେ। ତ ସେ ବ୍ୟବଧାନ କେତେ? ମିନିମମ୍ 25 କିଲୋମିଟର, 25-30 କିଲୋମିଟର। ତ କୃଷ୍ଣ ରାତ୍ରିରେ କେମିତି ଆସିବେ? ଯଶୋଦା ମାତା ଯେତେବେଳେ ରାତ୍ରିରୁ ଶୁଆଇ ଦେବେ, ଯଶୋଦା ଯେତେବେଳେ ଫେରି ଆସିବେ ଶୋଇବା ପାଇଁ, ସେ ସେତେବେଳେ ସେଇ ରାତ୍ରି ସେଇଠୁ ଚାଲି ଆସିବ କେଉଁଟାକୁ? ରାସସ୍ଥଳୀକୁ, ବଂଶୀ ବଟ ସେଟାକୁ ଆସି ଗୋପୀମାନଙ୍କ ସହିତ ରାସଲୀଳା କରି ସାଢ଼େ ରାତ୍ରି ପୁଣି ଭୋର ସେଟାକୁ ଚାଲିଯିବା ଯେଉଁଠି ଆସିଥିଲେ।
ଏତେ ରାସ୍ତା ଏତେ ମନୁଷ୍ୟ ଲୀଳା କରିଛନ୍ତି। ଯଦିଓ ସେ ଭଗବାନ ମନୁଷ୍ୟ ଲୀଳା କରି ଚାଲି ଚାଲି ଆସିବେ, ତେଣୁ ଭଗବାନ ବଳରାମ ସେ ତ ବୃନ୍ଦାବନ, ତା ସ୍ୱରୂପ ବୃନ୍ଦାବନ, କୃଷ୍ଣଙ୍କ ଲାଗି ସେ ସଂକୁଚିତ ହେଇଯିବ ବୃନ୍ଦାବନଟା। କଥା ବୁଝିପାରିଲେ? ଆଉ ଦିନ ବେଳେ ସେଟା ପ୍ରସାରିତ ହୁଏ, ପଦ୍ମ ଫୁଲଟା ସୂର୍ଯ୍ୟ କିରଣ ପ୍ରସ୍ଫୁଟିତ ହେଉଛି, ହଁ ପ୍ରସାରିତ। ଆଉ ଯେତେବେଳେ ରାତ୍ରି ହେଉଛି କ'ଣ ହେଉଛି? ସଂକୁଚିତ ହେଇଯାଉଛି। ଏହିପରି ବଳରାମ କ'ଣ କରିବେ? କୃଷ୍ଣଙ୍କ ଲାଗି, କୃଷ୍ଣଙ୍କ ସେବାରେ ଯୁକ୍ତ ହେଇଛନ୍ତି। ତେଣୁ କୃଷ୍ଣ ଯେତେବେଳେ ନନ୍ଦ ଭବନରୁ ସେ ଯେତେବେଳେ ଆସିବ ରାସସ୍ଥଳୀକୁ, ଏତେ କିଲୋମିଟର ସେ ସେତେ ସଂକୁଚିତ ହେଇଯିବ। କେତେ ଏଇଠରୁ ଆମର ସେଇ ଗୋବିନ୍ଦ ଦେବଙ୍କର ମନ୍ଦିର ଯାଉ ଅଛି, ଏତିକି ବାଟ ହେଇଯିବ। ତ ରାତ୍ରି ଏତିକି ବାଟ ଯାଇପାରିବନି। ତ ଏଇ ବଳରାମଙ୍କ ଏଇ ସେବା ଭଗବାନଙ୍କ ଲାଗି। ତ ସେଇ ଭଗବାନ ବର୍ତ୍ତମାନ ଭଗବାନଙ୍କ ଶୁଦ୍ଧ ଭକ୍ତ ସନାତନ ଗୋସ୍ୱାମୀଙ୍କ ଲାଗି ଏତେ ରାସ୍ତା ତାଙ୍କ ଲାଗି ଅତି ସଂକୀର୍ଣ୍ଣ ହେଇଯିବ। 5-6 କିଲୋମିଟର। କଥା ବୁଝିପାରିଲେ? ତ ଜନଙ୍କର 5-6 କିଲୋମିଟର ଚାଲିବା ବଲେ କିଛି ଅସୁବିଧା ନାହିଁ। କଥା ବୁଝିପାରିଲେ? ତ ଏଇପରି ଦେଖାଯାଉଛି ସେଇ ସନାତନ ଗୋସ୍ୱାମୀ ଦିନେ ସେ ଯାଉଥିଲେ ମଧୁମୁଖୀ କରିବା ପାଇଁ। କୃଷ୍ଣ ଗୋପାଳ ବେଶ ଧାରଣ କରି ଶାଖାମାନଙ୍କ ସହିତ ଖେଳୁଥିଲେ ଯମୁନା ତଟେ। ଏଇ ଯମୁନା ତଟ ଦେଇ ଯେତେ ଯାଉଥିଲେ ମଧୁମୁଖୀ କରିବା ପାଇଁ, ସେଇ ପିଲାମାନଙ୍କ ମଧ୍ୟରୁ ଜଣେ ଖେଳ ଛାଡ଼ିକିରି ଆସି ସନାତନ ଗୋସ୍ୱାମୀଙ୍କ ହାତ ଧରି କହୁଛନ୍ତି, ବାବା ବାବା ମୁଁ ତୁମ ସହିତ ଯିବି। ତ ସେତେବେଳେ ସନାତନ ଗୋସ୍ୱାମୀ, ତୁମେ ମୋ ସହିତ ଯିବ, ଯାଇକି କ'ଣ ଖାଇବ? ମୁଁ ତ ମଧୁମୁଖୀ କରି ଖାଉଛି କୌଣସି ଉପାୟରେ, ତୁମେ ଯାଇକି କ'ଣ ଖାଇବ? ନା ତୁମେ କ'ଣ ଖାଉଛ? ସେ କୃଷ୍ଣ ପଚାରୁଛନ୍ତି। ତୁମେ ଯାହା ଖାଉଛ ମୁଁ ତାହା ଖାଇବି। ଇଏ କହିଦେଲେ ସନାତନ ଗୋସ୍ୱାମୀ, ମୁଁ ତ ଏମିତି ମଧୁମୁଖୀ କରି ଖାଉଛି, ତୁମେ ଯେମିତି ଖାଉଛ ମୁଁ ତାହା ଖାଇବି। ଏହି କଥା କହିଦେଲେ। ସନାତନ ଗୋସ୍ୱାମୀ ବୁଝିପାରିଲେ ସେଇ ପିଲାଟା ଅନ୍ୟ କେହି ନୁହନ୍ତି, ସେ ହେଉଛି ସାକ୍ଷାତ ମଦନ ମୋହନ। ଏଇ ପିଲାମାନେ ସବୁ ଧରନ୍ତୁ, ବସନ୍ତୁ। ସେ ପିଲା ହେଉଛି ମଦନ ମୋହନ। କ'ଣ ହେଉଛି? 24 ସ୍ତ୍ରୀ ସେଇ ମଦନ ମୋହନ ବିଗ୍ରହ ସେବା କରିଥିଲେ। ଆଉ ସେଇ ପିଲା ଚାଲି ଚାଲି ଆସି ମନ୍ଦିର ଭିତରେ ପଶିଲେ, ସେ ବିଗ୍ରହ ରୂପରେ ଅବସ୍ଥାନ କରୁଛନ୍ତି। ଇଏ ସନାତନ ଗୋସ୍ୱାମୀ ଦେଖିଲେ। ଯେତେବେଳେ ଦେଖିଲେ ସେ ସେତେବେଳେ ଚିନ୍ତା କଲେ, ଆରେ ପିଲା ତ কোনো ସାଧାରଣ ପିଲା ନୁହନ୍ତି, ତ ସାକ୍ଷାତ ସେଇ ଭଗବାନ ମଦନ ମୋହନ। ତେଣୁ ଆଉ ସେ ଅନ୍ୟ କୌଣସି ଜାଗାରେ ଯାଉନଥିଲେ ମଧୁମୁଖୀ କରିବା ପାଇଁ, କେବଳ ସେଇ ଘରକୁ ପ୍ରତିଦିନ ଆସୁଥିଲେ। ଆସି ଦେଖୁଥିଲେ କ'ଣ? ଏ 24 ପିଲାମାନେ ଅଛନ୍ତି। ଆଉ 24 ସ୍ତ୍ରୀ କ'ଣ କରିବେ? ସେ ଗୋଟେ ପ୍ଲେଟ୍ରେ ସବୁ ଖାଇବା ପାଇଁ ଦେବେ ପିଲାମାନେ। ଏମାନେ ଯେତେବେଳେ 24 ପିଲାମାନେ ଯେତେବେଳେ ଖାଇଦେବେ, ସେ ମଦନ ମୋହନ ମନ୍ଦିର ଅଲ୍ଟରରୁ ଛାଡ଼ି ସେ ଆସି ସେମାନଙ୍କ ସହିତ ବସି ଖାଇଦେବ। ଏହିପରି ଲୀଳା କରିଛନ୍ତି। ଇଏ ପ୍ରତ୍ୟକ୍ଷ ଭାବରେ ଦେଖିଲେ କିଏ? ସନାତନ ଗୋସ୍ୱାମୀ। ଆରେ ଇଏ ତ ବିଗ୍ରହ ରୂପେ ଏଠାରେ ବିରାଜ କର, ପୁଣି ସେ ବିଗ୍ରହ ଗୋପାଳ ବାଳକ ରୂପ ଧାରଣ କରି ଆସି ଏମାନଙ୍କ ସହିତ ମିଶି ଏମିତି ଖାଉଛନ୍ତି। ତେଣୁ ସନାତନ ଗୋସ୍ୱାମୀ ସେତେବେଳେ ସେ 24 ସ୍ତ୍ରୀକୁ କହିଲେ, ମା ତୁମର ପିଲାମାନେ ଏଇ ଯା ପ୍ରସାଦ ଖାଇଛନ୍ତି, ସେଥିରେ ଟିକେ ମୋତେ ଦେବେ? ତ ସେ ଦେଇଦେଲେ ବ୍ରଜବାସିନୀ। ଏ ଭଗବାନଙ୍କ ପ୍ରସାଦ ସାକ୍ଷାତ ସେ ପ୍ରାପ୍ତ ହେଲା। ସେଇ ରାତ୍ରିରେ ମଦନ ମୋହନ ସନାତନ ଗୋସ୍ୱାମୀଙ୍କୁ ସ୍ୱପ୍ନ ଦେଇ ଦେଉଛନ୍ତି, ବାବା ମୁଁ ତୁମ ପାଖକୁ ଆସିବି। ଆଉ ସିଆଡ଼େ 24 ସ୍ତ୍ରୀକୁ କହୁଛନ୍ତି ସ୍ୱପ୍ନରେ, ମଦନ ମୋହନ କାଲିଠାରୁ ତୁମେ ସେଇ ସନାତନ ଗୋସ୍ୱାମୀଙ୍କ ହାତରେ ମୋତେ ଉଠେଇ ଦେବ। ଏତେଦିନ ତୁମର ହାତରେ ସେବା ମୁଁ ଗ୍ରହଣ କରିଛେ, ତେଣୁ ବର୍ତ୍ତମାନ ତାର ହାତରେ ସେବା ମୁଁ ଗ୍ରହଣ କରିବା ପାଇଁ ଚାହୁଁଛି। ମଦନ ମୋହନ 2 ଜାଗାରେ ସ୍ୱପ୍ନ ଦେଇଦେଲେ। ସନାତନ ଗୋସ୍ୱାମୀଙ୍କୁ ସ୍ୱପ୍ନ ଦେଇଦେଲେ, ଇଆଡ଼େ 24 ସ୍ତ୍ରୀ। 24 ସ୍ତ୍ରୀ କହିଲେ କ'ଣ ବୁଝାଉଛି? ଯିଏ ଏଇ ବିଗ୍ରହ ସେବା କରିଥିଲେ ମଦନ ମୋହନଙ୍କର। କଥା ବୁଝିପାରିଲେ? 24 ମାନେ ଟାଇଟେଲ୍, ଯେଉଁମାନେ ଚତୁର୍ବେଦୀ, 4ଟା ବେଦ ପାରଙ୍ଗମ, ସେଇ ବଂଶରେ ସେମାନଙ୍କୁ କୁହାଯାଏ 24, ଅର୍ଥାତ୍ ଚତୁର୍ବେଦୀ। ସଂକ୍ଷେପ କୁହାଯାଉଛି 24। ତ ସେ ତାହାକୁ ସ୍ୱପ୍ନ ଦେଇଦେଲେ।
ଇଏ ସ୍ୱପ୍ନଦେଶ ପାଇ ଅତ୍ୟନ୍ତ ଦୁଃଖିତ ହେଇଗଲେ। ଚୌବେ ସ୍ତ୍ରୀ ନିଜ ପୁତ୍ର ଜ୍ଞାନରେ ସେବା କରିଥିଲେ ଏତେଦିନ, ଆଜି ସେଇ ମଦନ ମୋହନ ନେଇଯିବେ କିଏ? ସନାତନ ଗୋସ୍ୱାମୀ। ତାଙ୍କର ହାତ ଉଠେଇ ଦେବାକୁ ହେବ, ନିର୍ଦ୍ଦେଶ ଦେଇଛନ୍ତି। ଅତ୍ୟନ୍ତ ଦୁଃଖିତ ହେଇଯାଉଛନ୍ତି। ପୁଣି ପରକ୍ଷଣେ ମନକୁ ସାନ୍ତ୍ୱନା ଦେଉଛନ୍ତି। ଏହିପରି ଯଶୋଦା ମାତା କେତେ ସେବା କରୁଥିଲେ କୃଷ୍ଣକୁ, ପ୍ରାଣପଣ ଦେଇ 24 ଘଣ୍ଟା ସେବା କରିଥିଲେ। ଆଉ ସେଇ କୃଷ୍ଣ ଯଶୋଦା ମାତାଙ୍କୁ ଛାଡ଼ି କୋଉଠାକୁ ଚାଲିଗଲେ? ମଥୁରାକୁ ଚାଲିଗଲେ। ତ ପ୍ରଭୁଙ୍କର ଆଦେଶ, ଯାହା ଆଦେଶ ହେଇଛି ଆମକୁ ତାହା ପାଳନ କରିବାକୁ ହେବ। ଯଶୋଦା ମାତାଙ୍କ ଏ କଥା ସ୍ମରଣ କରି ଏ 24 ନିଜ ମନକୁ ସାନ୍ତ୍ୱନା ଦେବେ। ୟାର ଏ ସ୍ୱପ୍ନଦେଶ ପ୍ରାପ୍ତ ହେଇ ଆସିଛନ୍ତି ସନାତନ ଗୋସ୍ୱାମୀ। ଯେତେବେଳେ ଆସି ଉପସ୍ଥିତ ହେଇଛନ୍ତି ସକାଳେ, এই কথা যেତେବେଳେ କହିଲେ, ସେତେବେଳେ 24 ସ୍ତ୍ରୀ ଅତ୍ୟନ୍ତ ଦୁଃଖିତ ହେଇଗଲ। ପୁଣି ସେ ନିଜ ମୁଖରେ ଏଇ ଯଶୋଦା ମାତାଙ୍କର ଏ କଥା କହିକିରି ନିଜ ମନକୁ ସାନ୍ତ୍ୱନା ଦେଇ କହୁଛନ୍ତି, ସେ ସର୍ବେଶ୍ୱର ଭଗବାନ ଯାହା ନିର୍ଦ୍ଦେଶ ଦେଇଛନ୍ତି ମୋତେ ତା ପାଳନ କରିବାକୁ ହେବ। ତେଣୁ ଏ ମଦନ ଗୋପାଳକୁ ଆପଣ ହାତ ଉଠେଇ ଦେବା ପାଇଁ କହିଛନ୍ତି। ତେଣୁ ସେଇ ବିଗ୍ରହ ନେଇ ଆସିଲେ କିଏ? ସନାତନ ଗୋସ୍ୱାମୀ। ସନାତନ ଗୋସ୍ୱାମୀ ଆଣି ସେ ଗୋଟେ ପର୍ଣ୍ଣ କୁଟୀର ନିର୍ମାଣ କରି ଏହିପରି ସେବା କରୁଥିଲେ। ତାଙ୍କର ହାତ ସେବା ନେଉଛନ୍ତି। ଇଏ ମଧୁମୁଖୀ କରି ଯାହା କିଛି ଅଟା ଫଟା ନେଇ ଆସୁଥିଲେ, ବିନା ଲବଣରେ ତିଆରି କରି ଦେଉଥିଲେ। ମଦନ ମୋହନ ଖାଉଥିଲେ। ସେତେବେଳେ ଦେଖିଲେ, ବାବା ତୁମେ ଏଇ ଯେ ମାନେ ରୋଟି ତିଆରି କରି ଦେଉଛି, ଏଥିରେ ତ ଟିକେ ଲୁଣ ଦେଉନ, ବିନା ଲୁଣରେ କାହିଁକି ଏମିତି କର? ସନାତନ ଗୋସ୍ୱାମୀ ତୁମ ପାଇଁ ଭିକ୍ଷା କରିବା ପାଇଁ ଯିବି ନା କ'ଣ? ଏ ସନାତନ ଗୋସ୍ୱାମୀ ଏହିପରି କହୁଛନ୍ତି। ମହାପ୍ରଭୁ ମୋତେ ନିର୍ଦ୍ଦେଶ ଦେଇଛନ୍ତି ଏସବୁ ଭକ୍ତି ଶାସ୍ତ୍ର ସବୁ ପ୍ରଣୟନ କରିବା ପାଇଁ, ଆଉ ତୁମ ପାଇଁ ମୁଁ ଭିକ୍ଷା କରିବା ପାଇଁ ଯିବି? ତ ମଦନ ମୋହନ କହୁଛନ୍ତି, ବାବା ମୁଁ ଯଦି ବ୍ୟବସ୍ଥା କରି ନେବି ତାହେଲେ ତୁମେ ସନ୍ତୁଷ୍ଟ ଅଛ? ହଁ, ତୁମେ ତୁମ ସେବା ଯଦି ବ୍ୟବସ୍ଥା କରି ନେବ ତାହେଲେ ମୁଁ ସନ୍ତୁଷ୍ଟ ଅଛି। ଏ ମଦନ ମୋହନ ସନାତନ ଗୋସ୍ୱାମୀ ପାଖରେ ଇଏ ଅନୁମତି ନେଇନେଲେ। ତାପରେ କ'ଣ ହେଲା? ଜଣେ ସେଠଜୀ ସେ ନୌକା ଭରିକିରି ମାଳ ନେଇ ଆସିଥିଲେ ମଥୁରାରେ ବିକ୍ରି କରିବା ପାଇଁ। ଆଉ ସେଇ ନୌକା ଯମୁନା ତଟରେ ଲାଗିଯାଇଛି। ମହାବିପଦ। ସେ ମଥୁରାକୁ ନେଇପାରିନଥିଲେ। ତେଣୁ ବହୁତ ଲସ୍ ହେଇଯିବ। ତେଣୁ ସେ ଆସିଲେ କ'ଣ? ସେଇ ବୃନ୍ଦାବନ, ସେଠାରେ ଯେଉଁଟା ସନାତନ ଗୋସ୍ୱାମୀ ଅଛନ୍ତି ସେଟାକୁ ଆସି ଉପସ୍ଥିତ ହେଇଗଲେ। ମାନେ ବୃନ୍ଦାବନ ଲୋକମାନଙ୍କର ମୁଖରେ ଶୁଣିଲେ ଯେ ଏହିପରି ଏକ ମହାନ ବ୍ୟକ୍ତି ଏଠାରେ ଅଛନ୍ତି, ସାଧୁ ବାବା, ତାଙ୍କ ନାଁ ହେଉଛି ସନାତନ ଗୋସ୍ୱାମୀ। ତୁମେ ତା ପାଖକୁ ଯାଅ, ତାର ଆଶୀର୍ବାଦ ଯଦି ମାଗିବ ତ ଏଇ ବିପଦରୁ ତୁମେ ମୁକ୍ତ ହେଇଯିବ। ତ ସେ ସେଠଜୀ ଅନୁସନ୍ଧାନ କରି କରି ସନାତନ ଗୋସ୍ୱାମୀ ପାଖକୁ ଆସିଲେ। ତ ସନାତନ ଗୋସ୍ୱାମୀ ପାଖରେ ଦୁଃଖର କଥା ଜଣାଇଲେ। ସନାତନ ଗୋସ୍ୱାମୀ କହିଲେ ସେଠଜୀକୁ, ତୁମେ ଯାଇକି ସେ ମଦନ ଗୋପାଳକୁ କହ, ସେ ବ୍ୟବସ୍ଥା କରେ। ଇଏ ମଦନ ଗୋପାଳ ପାଖେ ଆସି କହିଲେ, ପ୍ରଭୁ ଏଇ ବିପଦରୁ ମୋତେ ରକ୍ଷା କରନ୍ତୁ। କେମିତି ନୌକା ଯମୁନା ଜଳ ମଝିରେ ଆସିବ, আর ଏଇଥରେ ମୁଁ କଥା ଦେଉଛି ଯେତେ ଲାଭ ହେବ ସବୁ ଆପଣଙ୍କ ସେବାରେ ମୁଁ ଲଗାଇବି। এইପରି ଯେତେ ସର୍ତ୍ତ କଲେ, ସାଙ୍ଗେ ସାଙ୍ଗେ ଏମିତି ଗୋଟେ ଝଡ଼ ଆସିଲା ପ୍ରବଳ ବେଗରେ। ସେଇ ଝଡ଼ରେ ଗୋଟେ ଏଥିରେ ନୌକା ଯାଇକିରି ଯମୁନା ଜଳ ମଝିରେ ଯାଇ ପହଞ୍ଚିଲା। ଆଉ ସେଇଥରେ ଯାହା ଲାଭ ହେଇଛି, ଅନ୍ୟ ସମୟରେ ଯାହା ଲାଭ ତାଠାରୁ 8 ଗୁଣ ଅଧିକ ଲାଭ ହେଇଛି। ସବୁ ନେଇ ମଦନ ଗୋପାଳଙ୍କର ସେବାରେ ସେ ଲଗେଇ ଦେଲେ। ଏହିପରି ମଦନ ଗୋପାଳ ମନ୍ଦିର ସେ ନିର୍ମାଣ କଲେ। ସେଠଜୀ ପ୍ରସନ୍ନ ହେଇଯାଏ। ଆଉ ସେ ସନାତନ ଗୋସ୍ୱାମୀଙ୍କର ଶିଷ୍ୟ ହେଇଗଲେ। ସେ ଇଏ ସେଠଜୀ, ସେଇ ମଦନ ଗୋପାଳ ଇଏ ପ୍ରକଟ ହେଇଥିଲା କାହା ପାଖରେ? ସନାତନ ଗୋସ୍ୱାମୀଙ୍କ ପାଖରେ। আর গোবিন্দ দেব প্রকট হয়েছিল, মু সংক্ষেপে কହୁଛି, କହିବାକୁ ଗଲେ ବହୁତ ବଡ଼ ହିଷ୍ଟ୍ରି। এই ଗୋବିନ୍ଦ ଦେବ ପ୍ରକଟ ହେଇଥିଲା କାହା ପାଖରେ? ରୂପ ଗୋସ୍ୱାମୀଙ୍କ ପାଖରେ। ଆଉ ଗୋପୀନାଥ ପ୍ରକଟ ହେଇଥିଲେ ମଧୁ ପଣ୍ଡିତଙ୍କ ପାଖରେ। ଏ 3 ମୂର୍ତ୍ତିଆ ମଦନ ମୋହନ, ଗୋବିନ୍ଦ ଦେବ ଆଉ ଗୋପୀନାଥ, 3 ମୂର୍ତ୍ତି। ଏହିପରି ବହୁତ ସବୁ ବଡ଼ ବଡ଼ ମନ୍ଦିର ସବୁ ନିର୍ମାଣ କରାଯାଇଛି। ବଡ଼ ବଡ଼ ସେଠଜୀ ଲୋକ, ଭକ୍ତ ଲୋକ
এইপରି ଭଗବାନଙ୍କ ଲାଗି ବଡ଼ ବଡ଼ ସବୁ ମନ୍ଦିର, ଗୋବିନ୍ଦ ଦେବଙ୍କର ମନ୍ଦିର, 7 ତଲା ବିଶିଷ୍ଟ ମନ୍ଦିର, ଏ ମଦନ ମୋହନଙ୍କର କେତେ ଉଚ୍ଚା ମନ୍ଦିର ଏସବୁ ନିର୍ମାଣ କରି ଦେଇଥିଲେ। କିନ୍ତୁ ଦୁର୍ଭାଗ୍ୟ ବିଷୟ, ଔରଙ୍ଗଜେବ ଯେତେବେଳେ ସେ ଦିଲ୍ଲୀରେ କରିଥିଲେ ତାଙ୍କର ତାଜମହଲ ସେ ନିର୍ମାଣ ଏଇସବୁ ଦେଖିଥିଲେ, ତାଠାରୁ ଏ ଶ୍ରେଷ୍ଠତ୍ୱ ଲାଭ କରିଛି, କେତେ ଉଚ୍ଚା ହେଇଯାଇଛି। ତେଣୁ ସେ ମୁସଲମାନ ସହିପାରିଲେ ନାହିଁ। ତେଣୁ ସେ କ'ଣ କଲେ, ଏ ମନ୍ଦିର ସବୁ ଭାଙ୍ଗିଦେଲେ ଉପରେ ଚୂড়ା ସବୁ, ମାନେ ତାଜମହଲ ଠାରୁ ଉଚ୍ଚା ହେଇପାରିବନି। ଏ ମୁସଲମାନ ଆଉ କ'ଣ ଏଇ ଗୁଣାମୀ ଆରମ୍ଭ କଲେ। ଯେତେ ସେମାନେ ସମ୍ରାଟ ସେତେବେଳେ ପାୱାର ବହୁତ, ତେଣୁ ସେ ମନ୍ଦିର ଚୂড়ା ସବୁ ଭାଙ୍ଗିଦେଲେ। 7 ତଲା ବିଶିଷ୍ଟ ଗୋବିନ୍ଦ ଦେବଙ୍କ ମନ୍ଦିର 4 ତଲା ଭାଙ୍ଗିଦେଲେ, ମାତ୍ର ବର୍ତ୍ତମାନ 3 ତଲା ଅଛି। এইପରି ମଦନ ମୋହନ ସେଇ ଚୂଡ଼ା ସବୁ ଭାଙ୍ଗିଦେଲେ। ତାପରେ ଏମିତି କ'ଣ ହେଲା, ମୁସଲମାନ ଉପଦ୍ରବ ହେଲା। ଯେ ଯେହେତୁ ସବୁ ମୁସଲମାନ, ଯେ ଶ୍ରୀବିଗ୍ରହ ସବୁ ମାନେ ଭାଙ୍ଗି ଦେବା ପାଇଁ, ଏସବୁ ନାଶ କରିବା ପାଇଁ, ମନ୍ଦିର ସହ ବିଗ୍ରହ ସବୁ ଭାଙ୍ଗି ଦେବା ପାଇଁ ଏଇପରି ଯଦି କଥା ଉଠିଲା, ସେତେବେଳେ ଜୟପୁରର ରାଜା ମାନସିଂହ ସେ କ'ଣ କଲେ, ଏ ସବୁ ବିଗ୍ରହ ସେ ନେଇଗଲେ ଜୟପୁରକୁ। ମାନସିଂହ ଏ ମଦନ ମୋହନଙ୍କର ବିଗ୍ରହ, ଗୋବିନ୍ଦ ଦେବଙ୍କର ବିଗ୍ରହ, ଗୋପୀନାଥଙ୍କ ବିଗ୍ରହ, ଏଇପରି 7 ବିଗ୍ରହ ସବୁ, କେତେ ବହୁତ ସବୁ ବିଗ୍ରହ, ଫେମସ୍ ସବୁ ବିଗ୍ରହ ସବୁ ନେଇ ଯାଇଥିଲେ। କେବଳ ଥିଲେ ଏ ରାଧା ରମଣ ବିଗ୍ରହ, ଯେଉଁଟାକି ଗୋପାଳ ଭଟ୍ଟ ଗୋସ୍ୱାମୀ ପାଖରେ ଶାଳଗ୍ରାମ ଶିଳାରୁ ପ୍ରକଟ ହେଇଥିଲା। ସେ ପୂଜାରୀ ମାନେ ଛାଡ଼ିଲା ନାହିଁ, ସେଇ ବର୍ତ୍ତମାନ ସୁଦ୍ଧା ବୃନ୍ଦାବନ ଅଛି ସେଇ ରାଧା ମଦନ ମୋହନ ବିଗ୍ରହ। ରାଧା ରମଣ ବିଗ୍ରହ, ରାଧା ରମଣ ବିଗ୍ରହ ଆଉ ବାଙ୍କୁ ବିହାରୀ ବିଗ୍ରହ, ଏଇ 2 ବିଗ୍ରହ ଅଛନ୍ତି ସେଠାରେ ବୃନ୍ଦାବନରେ। ଆଉ ଯେତେ ସବୁ ବିଗ୍ରହ ଏ ମାନସିଂହ ସବୁ ନେଇଯାଇଥିଲେ ଜୟପୁରକୁ। ଆଉ ମାନସିଂହ ଏଇପରି ରାଜା ଥିଲେ, ମାନେ ସେ ଆମର ବିଶ୍ୱନାଥ ଚକ୍ରବର୍ତ୍ତୀ ଠାକୁର ଦୀକ୍ଷାପ୍ରାପ୍ତ ହେଇଥିଲେ। ତେଣୁ ସେ ଗୌଡ଼ୀୟ ଧାରା ବୈଷ୍ଣବ, ସେ ରାଜା ହୋଇ ସୁଦ୍ଧା ନିଜ ହାତରେ ଏଇପରି ସେବା ପୂଜା କରୁଥିଲେ। ରାଧା ମଦନ ମୋହନ, ବିଶେଷ କରି 3 ମୂର୍ତ୍ତି, ରାଧା ମଦନ ମୋହନ, ରାଧା ଗୋବିନ୍ଦ ଦେବ, ରାଧା ଗୋପୀନାଥ, 3 ମୂର୍ତ୍ତି ନିଜ ହାତରେ ସେବା କରୁଥିଲେ, ପୂଜା ଅର୍ଚ୍ଚନା କରୁଥିଲେ। ଏ ପୂଜା ଅର୍ଚ୍ଚନା କରିସାରିଲା ପରେ ତାପରେ ସେ କିଛି ଭୋଗ କରିବେ, କରି ତାପରେ ରାଜକାର୍ଯ୍ୟ ଚଳାଇବା ପାଇଁ ସେ ଆସିବେ ଗୋଟେ ସଭାରେ। এইপরি তার নীতি ছিল। সে তো রাজা, রাজকার্য চালাইବାକୁ ହେବ, ତେଣୁ ପ୍ରଥମ ନିଜ ହାତରେ এইপରି ସେବା କରି 3 ବିଗ୍ରହ। ଆଉ ସେଇ ମାନସିଂହଙ୍କର ଗୋଟେ ଝିଅ ଥିଲା, ସେଇ ଝିଅର ନାଁ ହେଉଛି ଲଳିତା। ଲଳିତା ସେ ଏତେ ଭକ୍ତିମତୀ। ବାପା ଯେତେବେଳେ এইପରି 3 ମୂର୍ତ୍ତି ସେବା ଅର୍ଚ୍ଚନା କରିସାରିଲା ପରେ କିଛି ଖାଇ ପିଇ ସଭାରେ ଆସି ଯେତେବେଳେ ବସିବେ ରାଜକାର୍ଯ୍ୟ ଚଳାଇବା ପାଇଁ, সেই ସୁଯୋଗରେ ଇଏ ଲଳିତା ସେ ଆସି କ'ଣ କରିବେ, କେବଳ 3 ମୂର୍ତ୍ତି ମାନଙ୍କର ମଧ୍ୟରେ କେବଳ ମଦନ ମୋହନ ଏଇ ମୂର୍ତ୍ତିରେ ସେ ସେବାରେ ନିଜେ ଆତ୍ମନିଯୋଗ କଲେ ସମ୍ପୂର୍ଣ୍ଣ ରୂପେ। ମଦନ ମୋହନଙ୍କ ସେବା କରି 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 ଏତେ ଆସକ୍ତି ହେଇଗଲା, ମଦନ ମୋହନକୁ ତାଙ୍କ ପ୍ରାଣ ବଲ୍ଲଭ କରିନେଲେ। କିଏ? ଲଳିତା। ଦେଖନ୍ତୁ ଏହା ହେଉଛି କିପରି ଭକ୍ତିମତୀ। ଭଗବାନଙ୍କ ସେବା କରି କରି ଏତେ ଆସକ୍ତି ହେଇଯାଇଛନ୍ତି, ସେ ମଦନ ମୋହନକୁ ସାକ୍ଷାତ ଯେମିତି ତାଙ୍କର ହୃଦୟରେ ବସେଇ ଦେଇଛନ୍ତି। ମଦନ ମୋହନ ବ୍ୟତୀତ ସେ ଆଉ ଜୀବନ ଧାରଣ କରିପାରିବେନି, ଏଇପରି ଅବସ୍ଥା ହେଇଯାଇଛି। এইপରି ଧୀରେ ଧୀରେ ଯେତେବେଳେ ଲଳିତା ବିବାହ ଉପଯୋଗୀ ହେଲେ, ସେତେ ମାନସିଂହ କ'ଣ କଲେ, ଏକ ଉପଯୁକ୍ତ ପାତ୍ର ସହିତ ବିବାହ ଦେବା ପାଇଁ ଏ ଠିକ୍ କଲେ। କରଲିରେ ଯେ ରାଜା ଥିଲେ, ସେଇ ରାଜାଙ୍କର ଏକମାତ୍ର ଏକ ପୁତ୍ର, ରାଜପୁତ୍ର, ସେ ରାଜପୁତ୍ରଙ୍କ ସେ ୟାର ଏକମାତ୍ର କନ୍ୟା ଲଳିତା ବିବାହ ସମ୍ବନ୍ଧ ସ୍ଥାପନ କଲେ। ଏ କଥା ଯେତେବେଳେ ଲଳିତା ଶୁଣିଲେ, ସେତେବେଳେ ଲଳିତା ସେତେବେଳେ ମଦନ ମୋହନଙ୍କ ଚରଣ ପ୍ରଣତ ହୋଇ କହୁଛନ୍ତି, ପ୍ରଭୁ ସାମାଜିକ ନୀତି ଅନୁସାରେ ମୋର ପିତା ଏହିପରି ଏକ ରାଜପୁତ୍ରଙ୍କ ସହିତ ବିବାହ ଦେବେ, କିନ୍ତୁ ତୁମକୁ ଛାଡ଼ି ମୁଁ ତ ଯାଇପାରିବି ନାହିଁ, ଆଉ ତୁମକୁ ନେଇଯିବି ମୁଁ ତ ତୁମ ବ୍ୟତୀତ ଜୀବନ ଧାରଣ କରିପାରିବି ନାହିଁ।
ତ ଏଇପରି କହିଲେ, କିନ୍ତୁ ମୋତେ ତ ଯିବାକେ ହବ, ବାପା ଘର ତ ରହି ହେବ ନାହିଁ। ଆମର ଏ ନିୟମ ହେଉଛି ବାହା ହେବା ପରେ ଝିଅ ଶ୍ୱଶୁର ଘରକୁ ଯାଇ ରହିବ। ତ ମୋତେ ତ ଯିବାକେ ହେବ, କିନ୍ତୁ ତୁମକୁ ଛାଡ଼ି ମୁଁ କେମିତି ଜୀବନ ଧାରଣ କରିବି? ଏଇ ଚିନ୍ତା ତାର ଲାଗିଗଲା। ତେଣୁ ସେ ଗୋଟେ ଟ୍ରିକ୍ କରି ତାଙ୍କର ବାପା ମାନସିଂହ ପାଖକୁ ଆସି କହିଲେ, ବାପା ମୁଁ ତ ବାହା ହେଇଯିବ, ଶ୍ୱଶୁର ଘରକୁ ଯିବାକେ ହେବ, ତେଣୁ ମୁଁ ତୁମ ପାଖକୁ କୌଣସି ଯୌତୁକ ମାଗୁନାହିଁ। ମୁଁ କେବଳ ଗୋଟିଏ ଯୌତୁକ ମାଗୁଛି। ତ ମାନସିଂହ କହିଲେ, ତୁମେ ମୋର ଗୋଟିଏ କନ୍ୟା, ମାନେ ଗୋଟିଏ ଝିଅ, ତୁମେ ଯେତେ ଯୌତୁକ ମାଗିବ, ଯାହା ମାଗିବ ମୁଁ ସବୁ ପ୍ରଦାନ କରିବି। ତ ସେତେବେଳେ ଲଳିତା କହୁଛି, ମୋର କିଛି ଆବଶ୍ୟକ ନାହିଁ, କେବଳ ଗୋଟିଏ ଯୌତୁକ। ତ ତୁ ଯାହା ମାଗିବି ମୁଁ ତାହା ଦେବି। ଇଏ ପ୍ରଥମ କଣ୍ଡିସନ କରିନେଉଛି, ବାପା ମୁଁ ଯାହା ମାଗିବି ତାହା ତୁମେ ଦେବେ? ହଁ, ତୁମେ ମୋର ତ ଏକମାତ୍ର କନ୍ୟା, ତୁମେ ଯାହା ମାଗିବ ମୁଁ ତାହା ଦେବି। ତୁମେ ଯଦି ମୋତେ ଯୌତୁକ ହିସାବରେ କିଛି ଦେବା ପାଇଁ ଚାହୁଁଛ, এই রাধা মদন মোহনকে মতে যৌতুক রূপে দেবাকে, ଆଉ କିଛି ଆମର ଏ କଥା ଶୁଣିଲେ ଯେତେବେଳେ ସାଙ୍ଗେ ସାଙ୍ଗେ ମୁଣ୍ଡରେ ହାତ ଦେଇ ବସିଲେ କି ମାନସିଂହ, ୟାକୁ ମୁଁ କେମିତି ଛାଡ଼ି? ମୁଁ ସବୁଦିନ ଏ 3 ବିଗ୍ରହ ନିଜ ହାତରେ ପୂଜା ଅର୍ଚ୍ଚନା କରୁଛେ, କରିସାରିଲା ପରେ ତାପରେ କିଛି ଖାଇକିରି ଆସି ପ୍ରାସାଦ ରାଜପ୍ରାସାଦ ବସୁଛେ। ଇଏ ହେଉଛି ଆମର ବୈଦିକ ନିୟମ। ଯେଉଁମାନେ ପୂଜାରୀ ହେବେ, প্রথম পূজা অর্চন ব্যতীত কিছু খাইবে নাই। খাইকিরি আসি পূজা অর্চন যদি করে প্রথম, এ মহা অপরাধ। পূজারি এলাকি বহুত সাত্বিক হওয়া দরকার। এই নিয়ম, প্রথম পূজা অর্চন সরলা পরে তারপরে ভগবানকে ভোগ লগাই তারপরে সে পাইবে। ইয়ে হচ্ছে বিধি। ইয়ে সম্পর্কে বহুত সুন্দর কথা রয়েছে, সে কথা প্রসঙ্গে মু যাওয়া পাই চাহুনি। এই কেদারনাথ বদ্রীনাথ आगे 5 किलोमीटर व्यवधान थिला, बर्तमान 380 किलोमीटर व्यवधान हो जाए। ये प्रसंग मुझे जीवन अन्य समय कहबी कहीं है सत्य जुग त्रेता जुग हिसाब से। तो बर्तमान यही कथा कहूँ, तेईपरी जिते कहले हे राजा से मुझे मदन मोहन को तुमको यौतुक हिसाब से दे पारे। बर्तमान झील आओ बापा मध्य ये चलला बर्तमान संघर्ष। ये कहले मु अन्य किसी आवश्यक नहीं, मदन मोहन मत यौतुक हिसाब प्रदान करवा के हो। आ से कहते मदन मोहन को मुझे छाड़ी पारे ना, ये 3 विग्रह मु निज हाथ में सेवा करुचे, ये 3 विग्रह मु देवा। ये खाइबा को छाड़ी देले किए? ललिता। जे बापा मना कर खाइबा को छाड़ी देले, घर ताला लगी भीतर रहिले, 3-4 दिन किसी खाइले ना। देखो क्षीणकाय हो गला। तो सेतेबेले रानी को कहते, माने राजा रानी को कहते झीर यही अवस्था कौन करा। तो सेतेबेले रानी कहते यौतुक हिसाब या प्रदान करना करना से या भल पाँच या दिंतु। मद ये मानसिंह को मुझे देवी, मुझे हाथ में सेवा पूजा अर्चन करुच्ची। आ सेवा पूजा न सरला मुझे किसी ग्रहण करे ना, मुझे देवी। तो तुम्हें जेहेतु कहच, तो गोटे शर्त मुझे पारि। कौन शर्त ना? 3 मूर्ति मदन, राधा मदन मोहन, राधा गोविंद देव, राधा गोपीनाथ यू 1 किलोमीटर दूर को रखा 3 मूर्ति। और ललिता जदि प्रकृत पक्ष मदन मोहन को भल पाई यू 1 माइल, 1 माइल निजी आखिरे पर्दा लगे 7 कोन एमती 7 थर ये भाज करी आखिरे पर्दा लगे दिया। 1 माइल दूर को निजी दूर 1 माइल दूर 3 मूर्ति रखा जाए, राधा मदन मोहन, राधा गोविंद देव, राधा गोपीनाथ। आटा को नहीं पुणी 3 विग्रह चारिड़े 7 थर बुलेकरी सामने छाड़ी दिया जाए। आ से कहते मदन मोहन मोर प्राण बल्लभ, से यदि सही अवस्था चिन्ह नहीं पारे ताले से मदन मोहन से नहीं पारे। ये तो बड़ कंडीशन। हाँ, 1 माइल दूर के आँखि बंद कर नहीं जाए,
ଆଖିରେ ଇଏ ଲଗେଇକିରି ପଟି ମାରିକିରି ପୁଣି 7 ଥର ପରିକ୍ରମା କରାଇବେ ସେଇ 3 ବିଗ୍ରହ ଚାରିଆଡ଼େ, ଆଉ ସାମ୍ନାରେ ଛାଡ଼ିଦେବେ। 3 ବିଗ୍ରହ ମଧ୍ୟରୁ ଯଦି ସେ ମଦନ ମୋହନକୁ ଯଦି ବଛି ନେଇ ପାରିଲା ତେବେ ସେ ମଦନ ମୋହନକୁ ସେ ଦେଇ ଏ କଣ୍ଡିସନ୍ ଯେତେବେଳେ ଲଳିତାଙ୍କୁ କର୍ଣ୍ଣଗୋଚର ହେଲା, ଏ ତ ମହାଭୟଙ୍କର କଣ୍ଡିସନ୍। କେମିତି ସମ୍ଭବ ହବ? ତୁମେ ଖାଇବା ପିଇବା ପୁରା ଆଗରେ ଟିକେ ଟିକେ କ'ଣ ପାଣି ଫାଣି ପିଉଥିଲେ, ସେ ବି ସବୁ ଛାଡ଼ିଦେଲେ। ଯେ କଣ୍ଡିସନ୍ କେମିତି ସମ୍ଭବ ହବ? ତେଣୁ ସେ ନ ଖାଇକିରି ଏଇପରି ରୋଦନ କରୁ କରୁ ରାତ୍ରି ତନ୍ଦ୍ରାଚ୍ଛନ୍ନ ହୋଇ ପଡ଼ିଲେ। ଏମିତି ସବୁ ମଦନ ମୋହନ ସ୍ୱପ୍ନରେ ଆସି କହୁଛନ୍ତି, ଲଳିତ ତୁମେ ଦୁଃଖ କର ନା, ତୁମେ କାହିଁକି ଏମିତି ଦୁଃଖ କରୁଛ? ଯେ ତୁମ ବାପା ଏଇପରି 7 ଥର ପରିକ୍ରମା କରି ସାମ୍ନାରେ ଛାଡ଼ିଦେବେ, ମୁଁ 3 ମୂର୍ତ୍ତିରେ ସେଠାରେ ଅବସ୍ଥାନ କରିବି। ତୁମେ ଯେତେବେଳେ ରାଧା ଗୋବିନ୍ଦ ତୁମକୁ ସ୍ପର୍ଶ କରିବେ ସେ କିଛି କହିବ ନାହିଁ। ଯେତେ ଗୋପୀନାଥଙ୍କୁ ତୁମେ ସ୍ପର୍ଶ କରିବ ସେ କିଛି କହିବ ନାହିଁ। ଯେତେ ତୁମେ ମୋ ପାଖକୁ ଆସିବ, ମୋ ଦେହ ସ୍ପର୍ଶ, ମୁଁ ସାଙ୍ଗେ ତୁମ ହାତ ଧରି ପକାଇବି। ତୁମେ ସେତେ ବୁଝିପାରୁ ମୁଁ ହେଉଛି ତୁମର ପ୍ରାଣବଲ୍ଲଭ। ଏ କଥା କହିଲେ, କିନ୍ତୁ ଇଏ ଅନ୍ୟ କେହି ଦେଖିପାରିବ ନାହିଁ। ଏ ହେଉଛି ଭଗବାନଙ୍କ ଅଚିନ୍ତନ ଶକ୍ତି। ଭଗବାନ ସର୍ତ୍ତ ଦେଉଛନ୍ତି ଯେ ତୁମେ ଯେତେ ମୋ ଦେହକୁ ସ୍ପର୍ଶ କରିବ ସେତେ ମୁଁ ତୁମ ହାତ ଧରି ପକାଇବି। ତୁମେ କେବଳ ଦେଖ, ଅନ୍ୟ କେହି ତାହା ଦେଖିପାର ବୁଝିପାରିବ। ଯେତେବେଳେ ସ୍ୱପ୍ନରେ ଆସି ମଦନ ମୋହନ ଏଇପରି କଥା କହିଲେ, ଏ ସେତେବେଳେ ଆନନ୍ଦେ ହୃଦୟ ଭରିଗଲା। ତାପରେ କ'ଣ ହବ ନା, ବିବାହ ଦିନ 7 ଦିନ ଭିତରେ 4 ଦିନ ତ ବିତେଇ ଯାଇଛି, ଆଉ 3 ଦିନ ଅଛି। এইপরি শর্ত করা যাইছে। কেন? এইপরি আখিরে পট্টি লাগানো যাইছে 7 ফেরা নেই। 1 মাইল দূরে 3 মূর্তি রাখা যাইছে, রাধা মদন মোহন, রাধা গোবিন্দদেব, রাধা গোপীনাথ, উল্টা পাল্টা করে রাখা যাইছে। ইয়ে তো দেখুন 1 মাইল দূরରୁ কেমিতি রাখা যায় দেখা নাই। এইটি আখিরে পট্টি লগাইকি 1 মাইল দূরକୁ নিয়াଯାଇଛି। ଆଉ ସେଇ 3 ବିଗ୍ରହ ଚାରିଆଡ଼େ 7 ଥର ପରିକ୍ରମା କରାଇଲେ, ନେଇ ସାମ୍ନାରେ ଛାଡ଼ିଦେଲେ। ଛାଡ଼ିଦେ ଇଏ ତ ସେଇ ଅବସ୍ଥା, ଆଖି ପଟି ଅବସ୍ଥାରେ এই অনুসন্ন করে প্রথমে গোবিন্দ দেবকে দেহ স্পর্শ কলে। গোবিন্দ দেব চুপচাপ, কিছু ইয়ে নাই। তারপরে গোপীনাথঙ্কর দেহ স্পর্শ করে, সে চুপচাপ, কিছু কহিল না। তারপরে মদন মোহনকে দেহ যে স্পর্শ করলে, পূর্ব শর্ত অনুসারে মদন মোহন তার হাত ধরে পকাইলে। কেই দেখিপারেন, কেবল ইয়ে যেতে হাত ধরি পকাইলে কে মদন মোহন, সেতেবেলে ইয়ে মদনকে আলিঙ্গন করে বাপ্পা এই মোর প্রাণবল্লভ, এই মোর প্রাণবল্লভ, এই মোর মদন মোহন। আর এতে লোক সব জুটিছিল, কেতে প্রতিযোগিতা এতে বড় রাজপ্রাসাদ, মানে কেতে লোক সেটার উপস্থিত হয়েছেন। সমস্ত সামনে এইপরি এ প্রতিযোগিতার যেতে উত্তীর্ণ হেলে নিজের প্রাণবল্লভ কি আলিঙ্গন করে যদি বলছেন, বাপ্পা এই মোর প্রাণবল্লভ মদন মোহন, মদন মোহন। সমস্ত একা সাথে জয় ধ্বনি দিয়ে উঠলে, জয় জয় ললিতা কি জয়, মদন মোহন কি জয়। এই পরিচয়। আর কোন করবে? রাজা যে শর্ত করে দিলে সে শর্ত ললিতা পূর্ণ করে দিলে, দেবক বাধ্য হলে। এ সমাচার কলরি যে রাজকুমার তাঙ্কর কর্ণগোচর যেতে হলে, সে ভক্ত লোক, সাধারণ লোক নয়। আগে সব রাজা মানে সব ভক্ত, এই অসুর নহন্তি কে। এসব পুরীরে যেতে সব রাজা এসব ভক্ত লোক, সব মহান মহান ভক্ত সব। যদি এ সমাচার পৌঁছিলা, সঙ্গে সঙ্গে সে চিঠি পাঠাইলে রাজা পাকে, মানসিংহ পাকু, হে মহারাজ এ বিবাহ বর্তমান বন্ধ রাখুন। কারণ বন্ধ রেখে 3 দিন পরে বাহাঘর না, মদন মোহন আসবে, রইবে কোটি? মন্দির নির্মাণ করিবা কি হব? দেখুন তো রাজাকে কিপরি, রাজকুমারকে কিপরি মনোভাব। ইয়ে সমাচার যেতে পাইলে যে মন্দির নির্মাণ করিয়া পাই বর্তমান বিবাহ কার্য বন্ধ রাখা গেল। কাହିଁକି ନା ললিতা যেতে আসে তাঙ্ক সহিত মদন মোহন আসবে, রইবে কোটি? তো মন্দির নির্মাণ 1 মাস মধ্যে এইপরি বিশাল মন্দির নির্মাণ করতে। আর সেতেবেলে খরচ হয়েছিল 3 লক্ষ কেত হাজার।
ଇଏ କେତେ 500 ବର୍ଷ ପୂର୍ବରୁ ତିନି ଲକ୍ଷ କେତେ ହଜାର ଆଜିକାଲି କେତେ କୋଟି କୋଟି ଟଙ୍କା ବିଶାଳ ମନ୍ଦିର କରଲି ଯେଉଁମାନେ ଯିବେ ଆମେ ସବୁ ଇସ୍କନ ଜଏନ୍ କରିବା ସମୟରେ ମୁଁ ସେ ଦର୍ଶନ କରିଦେଇଛି ବର୍ତ୍ତମାନ ସେ ସ୍ମୃତିରେ ନାହିଁ ସେଟା ଦର୍ଶନ କରିଥିଲି କଲରୀ ଇଏ ସେଇ ମଦନ ମୋହନ ବିଗ୍ରହ ସେଟା ସେଇ ଇଏ ବିବାହ ହେଲା 1 ମାସ ପରେ 1 ମାସ ମଧ୍ୟରେ ଏଇପରି ବିଶାଳ ମନ୍ଦିର ଯେମିତି ଆମର ଇସ୍କନର ଆମେ ଦେଖିବା ଶିଳ ଭକ୍ତିଚାରୀ ସ୍ୱାମୀ ଗୁରୁ ମହାରାଜ ଇସ୍କନ କୌଣସି ମନ୍ଦିର ଏତେ ଅଳ୍ପ ସମୟ ମଧ୍ୟରେ ନିର୍ମାଣ ହେଇନାହିଁ ଯେଟା ଉଜ୍ଜୈନରେ ହେଇଛି ମାନେ 8 ମାସ ନା 10 ମାସ ମଧ୍ୟରୁ 10 ମାସ ତା ପୂର୍ଣ୍ଣ ହେଇନଥିଲା ତା ଭିତରେ ଏ ବିଶାଳ ମନ୍ଦିର ପଥର ମନ୍ଦିର ଉଜ୍ଜୈନୀ ସେ ନିର୍ମାଣ କରି ସେଥିପାଇଁ ରେକର୍ଡ ରଖିଛନ୍ତି ଇସ୍କନ ଆଜି ପର୍ଯ୍ୟନ୍ତ କୌଣସି ମନ୍ଦିର ଏହିପରି 10 ମାସ ମଧ୍ୟରେ କମ୍ପ୍ଲିଟ୍ ହେଇପାରେ ନାହିଁ ଏ ସମ୍ବନ୍ଧୀ କେତେ 10 ମାସ କାହିଁ 10 ବର୍ଷ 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 ଚାଲେ ତତେ କମ୍ପ୍ଲିଟ୍ ହେଇପାରୁନା ଏହିପରି ଆଉ ସିଏ ତ 10 ମାସ ଆଉ ଇଏ ରାଜା କୁହନ୍ତି ଗୋଟେ ମାସରେ ଏହିପରି ବିଶାଳ ମନ୍ଦିର ନିର୍ମାଣ କଲେ ତାପରେ ବାହା ହେଲା ଆଉ ଲଳିତାଙ୍କ ସହିତ ଯୌତୁକ ହିସାବରେ ମଦନ ମୋହନ ଗଲା ଆଉ ମଦନ ମୋହନ ବିଗ୍ରହ ଯେତେବେଳେ ସେଇ ମନ୍ଦିରରେ ସ୍ଥାପିତ କରି ଦିଆଗଲା ଇଏ ତ ମଦନ ମୋହନଙ୍କର ପ୍ରଭାବ ଚାରିଆଡ଼େ ସବୁ ପ୍ରଚାରିତ ହେଇଯାଇଛି और हजार हजार लोक लक्ष लक्ष लोक सबुदिन आसती मदन मोहन को दर्शन करने आ से मदन मोहन मंदिर सामने नदी रही नदी आरपट रही मुसलमान मान अच्छा आ मुसलमान मान के मध्य जने जमीदार बहुत बड़ जमीदार मुसलमान बहुत प्रसिद्ध जमीदार मुसलमान आर ये मंदिर सामने लिखे दिखाई केवल हिंदू व्यतीत अन्य कहार प्रवेश अधिकार नहीं अहिंदू प्रवेश अधिकार नहीं केवल हिंदू कहीं मुसलमान मान सब उत्पात करुच्ची मुसलमान भयर उत्पात जो वृंदावन छाड़ी ये जयपुर आसला पुणी जयपुर मदन मोहन गले केटा करली गले दिन लिखि दिखाला और हजार हजार लक्ष लक्ष लोक समागम प्रतिदिन ये मदन मोहन दर्शन पाए यार नदीर आरपटे जो मुसलमान जमीदार सी चिंता करले इटार लक्ष लक्ष लोक प्रतिदिन आसुच्चंद दर्शन करने आमर धर्म कौन मूर्ति ना कि ना निराकार आमर मस्जिद क्यों आसुना मुसलमान मस्जिद क्यों आसती मुस्लिम के जिते जन नमाज पढ़ा से मंदिर नमाज मस्जिद से शून्य अवस्था पड़ती किंतु ये सकाल रात्रि पर्यंत केवल भीड़ लोक भीड़ जमी जगन्नाथ मंदिर पुरी रे सबुदिन भीड़ कहीं यहीपर प्रसिद्ध हवा जो ये मद करली लक्ष लक्ष लोक आसती से चिंता कले कौन इठारे अच्छी एपरी लक्ष लक्ष लोक आस दर्शन करने भीतर बासना जाता हो गला मुझे दर्शन करने जमीदार भीतर मुसलमान राजा कि मुसलमान इतने अलाउ ना जमी दर्शन करेंगे जे खाए चीनी तार जुगाए चिंतामणि हाँ ये दर्शन करने लालस एत बढ़ी जाइए मुसलमान से जमीदार सी कौन कहले गोटे ट्रिक कहले मु वैष्णव वेश धारण करी से कौन कहले वैष्णव वेश धारण करले मस्तक मुंडित हो गए दाढ़ी फाड़ी सब ये करदे से हो गले से दे मैंने वैष्णव वेश तिलक धारण करले गलार मुसलमान है गलार तुलसी माली सब धारण करले यहीपरी वैष्णव वेश पिंधिले आसी लक्ष लक्ष लोक समागम ता भीतर से आसीगले किए चिन्हबे मुसलमान हाँ कई बुझीपारे ना वैष्णव आस दर्शन करने ता भीतर पशिगले पशि गले मदन मोहन सामने जो आसी उपस्थित हो गले आ मदन मोहन टिके मृदु हसी देले केवल ये देखिले किए से मुसलमान हाँ टिके जो हसी देले ये मुसलमान कौन देखिली से मूर्छा हो पड़ी गले अरे भगवान के रूप भगवान कृपा कर दर्शन देले हाँ मृदु हसी देले से हसीटा अन्य कहीं ना से मुसलमान तार भीतर एत व्याकुलता थिला से जो आसी उपस्थित है सामने रे मदमर टिके मृदु हसी देले हसी जो देले यही हसीटा हृदय एमती टच करला
সঙ্গে সঙ্গে সে কন দেখিলি এই কথা সে মূর্ছা হয়ে পড়ে গেল। মূর্ছা হয়ে যেতে পড়ে গেলে লোক সব গাদা হয়ে গেলে, এই মন্দির ভেতরে কিন্তু মূর্ছা হয়ে পড়ে গেলে, ভাবে বিহল হয়। দেখে সে তো জমিদার, প্রসিদ্ধ জমিদার মুসলমান। লোকেরা তো সেই মুসলমান জমিদারও, বুঝতে পারলে, আর ধমাধম তার উপর এইপরে গণ প্রহার চাললা। হ্যাঁ, ধমাধম এই তো মুসলমানের ভিতরে পশিলা কেমিতি, এ ছদ্মবেশের এইপরি বৈষ্ণব বেশ ধারণ করে আসে, ধমাধম তার উপরে এত মাড় হেলা তার উপরে। কিন্তু সে সর্বদা সেই মদন মোহন সেই মৃদু হাস্য কথা মনে রেখে বল চিন্তা কম পড়েছে ওপরে কি সে কিছু বুঝি পারবো না। যেহেতু হরিদাস ঠাকুর 22 বজার পিটানো যাও, কিন্তু সে কন হচ্ছে সে বুঝিপারলে কি তাঁর পার্টির কেবল নাম ছাড়তে হতো। ভগবান সুরক্ষা তো ইয়ে করি এই মূর্ছায় যেতে পড়ে গেলে যেতে জানি পালি মুসলমান জমিদার মুসলমান ছদ্মবেশের এটা আসিছি, ইয়ারে এলাও নাই। তা মানে গণ প্রহার কইলে যেত লোক ছিল ধমাধম তার উপরে প্রহার করে লাগিলে। প্রহার করে তারপরে কয়ে আজি তোমাকে ছাড়ি দেওয়া গেল, ইয়া পরে যদি তুমি কেবে আসিব তোমাকে প্রাণেরে বচাইব না, কৌশি উপায় সে গানা। আর সেটা নদীটা শুকিলা অবস্থা, নদী পারেই ঘরের ভিতরে যাই পশিল, ভিতরে লক করে দিল। লক করতে সেই কেবল সেই চিন্তারে, সেই ভগবানকে মৃদু হাস্য, সেই চিন্তারে সে ঘরের ভিতরে ভাব বিহলার এই অবস্থা রহিলে। এইপরি তাঁর বিবি কহিলে তাঁর স্ত্রী দেখলে ভিতরে লক হয়েছে, কন হয়েছি আজি তোমারই, কন হেলা তুমি খাও নাই কাইকি, পিও নাই কাইকি, আসো নাই কাইকি, কৌশি কথার উত্তর নাই। এইপরি 3-4 দিন কটি গেল। তারও একমাত্র উদ্দেশ্য মদন মোহন মতে ন দর্শন দেওয়া পর্যন্ত মুখ কবাটও খুলিবি নাই। দেখুন তো কিপরি মহান ভক্ত হয়ে গেল সে। বর্তমান মদন তাঙ্ক পাখକୁ ଆସିବ। ଏ ହଉଛି ମଦନ ମୋହନଙ୍କ ସ୍ୱଭାବ। ଯାହା ପାଖରେ ପ୍ରୀତି ଅଛି, ପୂର୍ବ ପ୍ରୀତି ଯିଏ ଥିଲା ତାକୁ ଛାଡ଼ି ଆସିବ ତା ପାଖକୁ, ନବ ପ୍ରୀତି ସେ ଉପଭୋଗ କରିବ। ଏଇପରି 3-4 ଦିନ ହେଲା ଅଭୁକ୍ତ ଅବସ୍ଥାରେ ଅଛନ୍ତି, କିଛି ଖିଆପିଆ ନାହିଁ। ତାଙ୍କର ପ୍ରତିଜ୍ଞା ହେଉଛି ଯେ ପର୍ଯ୍ୟନ୍ତ ମଦନ ମୋହନ ମତେ ଦର୍ଶନ ନ ଦେଉଛନ୍ତି ସେ ପର୍ଯ୍ୟନ୍ତ ମୁଁ କିଛି ଖାଇବିନି, ପିଇବିନି ବା କବାଟ ଖୋଲିବି ନାହିଁ। 4 ଦିନ ହେଇଯାଇଛି। ଭଗବାନ ଦେଖୁଛନ୍ତି ମୋର ଭକ୍ତ ବର୍ତ୍ତମାନ ଅଭୁକ୍ତ ଅବସ୍ଥାରେ ଅଛି, ମୋର ଦର୍ଶନରେ ବ୍ୟାକୁଳ। ତେଣୁ ମଦନ ମୋହନ କଣ କଲେ, ତାଙ୍କର 3ଟି ସ୍ୱର୍ଣ୍ଣ ରାଜଭୋଗ ସବୁ ଲାଗିଛି। ଏ ତ ମହାନ ରାଜା, সোনার ପ୍ଲେଟ୍, সোনার ଗ୍ଲାସ, সোনার ଗିନା ସବୁ ଏସବୁ ବିବିଧ ପ୍ରକାର ଆଇଟମ 3ଟା ଥାଳିରେ ଭୋଗ ଲଗାনো যায়। ତା ଭିତରେ ଗୋଟେ ଥାଳି ମଦନ ମୋହନ ଲୁଚେଇ ନେଇଛି 3ଟା ମନ୍ଦିର ଭୋଗ ସହ ତାଙ୍କ ଲାଗି। এইপରି ରାତ୍ରିରେ সেই ମଦନ ମୋହନଙ୍କ ଚିନ୍ତାରେ ମୂର୍ଚ୍ଛା ଦଶାରେ ଅଛନ୍ତି। ଏମିତି ସେ ଭଗବାନ ଗୋଟେ ବ୍ରାହ୍ମଣ ବେଶରେ সেই ସ୍ୱର୍ଣ୍ଣ ପ୍ଲେଟ୍ আর সেই পানির গ্লাস নিয়ে আসে উপস্থিত হয়ে যাচ্ছে তার রুম ভিতরে। ভগবান ইয়ে আঁখি বন্ধ করে রয়েছি যে মদন মোহন যে পর্যন্ত মত দর্শন ন দর্শন মু আঁখি ফিটাইবে না। ଏ ବ୍ରାହ୍ମଣ ବେଶରେ ଭଗବାନ ଆସି କହୁଛନ୍ତି, ହେ ବତ୍ସ, ତୁମର ପ୍ରେମରେ ଏଇପରି ତୁମେ 3-4 ଦିନ ଅଭୁକ୍ତ ଅବସ୍ଥାରେ ଅଛ, ତେଣୁ ତୁମ ଲାଗି ମୁଁ ଏ ସ୍ୱର୍ଣ୍ଣ ପ୍ଲେଟରେ ଏ ପ୍ରସାଦ ଧରି ଆସିଛି, ତୁମେ ଗ୍ରହଣ କର। ମୁଁ ହେଉଛି ସେଇ ମଦନ ମୋହନ। ଯେତେ ଏଇ କଥା କହିଲେ ସାଙ୍ଗେ ସାଙ୍ଗେ ଆଖି ଫିଟାଇଲେ, ଦେଖିଲେ ତ ମଦନ ମୋହନ ବ୍ରାହ୍ମଣ ପିଲା, ସେ ସହିତ କଠୋର ବାକ୍ୟରେ ତୁମେ କାହିଁକି ମୋ ସହିତ ଏମିତି ଛଳନା କଲ, କପଟା କଲ? ମୁଁ ତ ପ୍ରତିଜ୍ଞା ଥିଲା କେବଳ ମଦନ ମୋହନ ବ୍ୟତୀତ ଅନ୍ୟ କାହାକୁ ଦର୍ଶନ କରିବି ନାହିଁ। ତୁମେ ଏହିପରି କପଟ କରି ଏଠାରେ ପଶିଯାଇ ତୁମେ ବ୍ରାହ୍ମଣ ରୂପେ ଆସି ଇଏ ପ୍ରସାଦ ଦେବା ପାଇଁ ଚାହୁଁଛ କାହିଁକି? ମୁଁ ଗ୍ରହଣ କରି ତୁମେ ଏଇଠି ପଲା, ମୁଁ କିଛି ଗ୍ରହଣ କରିବିନି, ତୁମକୁ ଆଉ ଦର୍ଶନ କରିବା ପାଇଁ ଚାହୁଁଛି, ଏଇଠି ପଲା। ତ ସେତେ ମଦନ ମୋହନ କ'ଣ କରିବେ? ସେଇ ଅବସ୍ଥାରେ ନିଜର ସ୍ୱରୂପ ଯେତେ ଦେଖାଇବେ ରାଧା ମଦନ ମୋହନ, ସେତେବେଳେ ସେ ମୁସଲମାନ
এ প্রত্যক্ষ প্রমাণ ফলে এ ব্রাহ্মণ বেশের আসা সাক্ষাৎ মদন মোহন। হ্যাঁ, সেই দিনটু সে কোন হয়ে গেল মদন মোহন একনিষ্ঠ ভক্ত হয়ে গেল। আর মদন মোহন সেইটারে বিগ্রহ রূপে রইলে সেই বিগ্রহ বর্তমান সেবিত হচ্ছেন মুসলমান ମାନେ ସେଇ ବଂଶରେ ଯେତେ ସବୁ ଆସନ୍ତି ଅନ୍ୟ କୌଣସି ମୁସଲମାନଙ୍କ ସହିତ କୌଣସି ସେମାନଙ୍କୁ ଇଏ ନାହିଁ, ଆଦାନ ପ୍ରଦାନ ନାହିଁ। ଇଏ ସେଇ ମଦନ ମୋହନଙ୍କ ସେବାରେ ଯୁକ୍ତ ହେଇଗଲେ। ବଂଶ ପରମ୍ପରା ସେଇ ବର୍ତ୍ତମାନ ସୁଦ୍ଧା ସେମାନେ ଯିବେ ସେଠାରେ ସେଇ ବିଗ୍ରହ ଦର୍ଶନ କରିପାରିବେ। ସେଇଠି ସେଇପରି ସେବା ଚାଲିଛି। ଇଏ ତ ମଦନ ମୋହନ ସ୍ୱରୂପ ଏଠାରେ ମନ୍ଦିର ରହିଲେ, ତାଙ୍କର ପାଖରେ ଆଉ ଗୋଟେ ମୂର୍ତ୍ତିରେ ଏହିପରି ସେବା ଚାଲି ଆସିଛି। ମୁସଲମାନ ହୁଏ ସେ ମୁସଲମାନ ବେଶ ସବୁ ସେମାନେ ଯେମିତି ଅଛନ୍ତି ସେଇପରି, କିନ୍ତୁ ଇଏ ବୈଷ୍ଣବ ଭଳି ଏହିପରି ସବୁ ସେବା ପୂଜା ଚାଲିଆ ସେଇ ବଂଶ ପରମ୍ପରା। ଏ ହେଉଛି ଭଗବାନଙ୍କର ଅଦ୍ଭୁତ ଲୀଳା। ଆମର ଓଡ଼ିଶାରେ ସବ ପ୍ରମାଣ ରହିଛି। ସାକ୍ଷୀ ଗୋପାଳ, ଇଏ କ୍ଷୀରଚୋରା ଗୋପୀନାଥ, ଇଏ ତ ସମସ୍ତେ ଜାଣିଛନ୍ତି। ତ ଭଗବାନଙ୍କର ବିଗ୍ରହ, ଭଗବାନଙ୍କର ନାମ, ଭଗବାନ ଠାରୁ ଅଭିନ୍ନ ନାମ ବିଗ୍ରହ ସ୍ୱରୂପ ତିନ ଏକ ରୂପ, ତିନ ଭେଦ ନାହିଁ ତିନ ଚିଦାନନ୍ଦ ରୂପ। ତେଣୁ ସେଇ ଭଗବାନ ଏଇ କଳି ଯୁଗରେ ନାମ ରୂପେ ଆସିଛନ୍ତି। ହଁ, ଅନ୍ୟାନ୍ୟ ଯୁଗରେ ଭଗବତ ସ୍ୱରୂପରେ, আর কলি যুগের ভগবান আসছেন কেউ রূপে নাম রূপে। সত্য যুগ, ত্রেতা যুগ, দ্বাপর যুগ ভগবত স্বরূপে আসନ୍ତି ভগবান। ভগবান কেউ স্বরূপে আসନ୍ତି ভগবত স্বরূপে। ত্রেতা সত্য যুগ, ত্রেতা যুগ, দ্বাপর যুগ। কিন্তু কলি যুগে ভগবান আসছেন কেউ রূপে নাম রূপে। কথা বুঝিপারে? এ হচ্ছে শাস্ত্র বিধান। বর্তমানে আমମାନଙ୍କ ପାଇଁ একমাত্র ধর্ম হচ্ছে ভগবানଙ୍କର নাম। হ্যাঁ, নাম রূপে কৃষ্ণ অবতার। নাম হইতে হইবে সর্ব জগত উদ্ধার। একমাত্র নাম দ্বারা সমগ্র জগৎ উদ্ধার হবে। সমস্ত হাত উঠে গেলে কহন্তু হরে কৃষ্ণ হরে কৃষ্ণ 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 হরে হরে, হরে রাম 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 হরে হরে। এই প্রসঙ্গ নেই ଆଉ ଛୋଟିଆ ଗୋଟେ ଗପ କହିକିରି ମୁଁ ଶେଷ କରିବି। ହଁ, ଆଉ ଗୋଟେ ଛୋଟିଆ ଶ୍ରାଦ୍ଧ ସମ୍ବନ୍ଧରେ। ହଁ, ଏଠାରେ କର୍ମକାଣ୍ଡ ଅନୁସାରେ ଏଇ ଶ୍ରାଦ୍ଧ, କିନ୍ତୁ ଯେଉଁମାନେ ଭଗବାନଙ୍କର ସେବାରେ ଯୁକ୍ତ ହେଇଯାଇଛନ୍ତି, ଯେମିତି ଆମେ ଦେଖିବା ମହାଜନ ମାନଙ୍କର ମଧ୍ୟରୁ ପିତାମହ ଭୀଷ୍ମ। ଭୀଷ୍ମ ବିବାହ କରିଥିଲେ କି ନାହିଁ, ନୈଷ୍ଠିକ ବ୍ରହ୍ମଚାରୀ ଥିଲେ, କିନ୍ତୁ ତାଙ୍କର ବଂଶରେ ଆଉ କେହି ନଥିଲେ। ସେଇଠୁ ବଂଶ ଲୋପ ପାଇଲା ପିତାମହ ଭୀଷ୍ମ। ତେଣୁ ସେଇ ପିତାମହ ଭୀଷ୍ମଙ୍କର ଉଦ୍ଦେଶ୍ୟରେ ଆମେ କ'ଣ କରିଛେ, ଏଇ କାର୍ତ୍ତିକ ମାସ ଶେଷ 5 ଦିନ, ଦାମୋଦର ବ୍ରତ ଶେଷ 5 ଦିନ ତାକୁ କ'ଣ କୁହାଯାଉଛି? ହଁ, ଭୀଷ୍ମ ପର୍ବ। ହଁ, ଭୀଷ୍ମ ବ୍ରତ। ତାର ମାନେ ଏ ଗଙ୍ଗା ଆଦି ପବିତ୍ର ତୀର୍ଥରେ ଭୀଷ୍ମଦେବଙ୍କ ଉଦ୍ଦେଶ୍ୟରେ ତର୍ପଣ ଜଳଦାନ। କଥା ବୁଝିପାରିଲେ? ଭୀଷ୍ମ ନୈଷ୍ଠିକ ବ୍ରହ୍ମଚାରୀ ହେବା ଯୋଗୁଁ ତାଙ୍କର ବଂଶ ସେଇଠାରୁ ରୋଧ ହେଇଯାଇଛି, କିନ୍ତୁ ଭଗବାନଙ୍କର ଭକ୍ତି କରିବା ଯୋଗୁଁ ତାଙ୍କର ପାଇଁ ଆଉ କୌଣସି ଶ୍ରାଦ୍ଧ ତର୍ପଣ କିଛି ଆବଶ୍ୟକ ନାହିଁ। ଆଉ ଏଇପରି ଭକ୍ତ ଯେ ବଂଶରେ ଜାତ ହେଇଛନ୍ତି ସେଇ ବଂଶ 100 ପୁରୁଷ ଉଦ୍ଧାର ହେଇଯିବେ। আর এইপরি স্বতন্ত্র ভাবে পিণ্ড দান এইসব কিছু আবশ্যক নেই, আছে কি নাই। তেমনি ভগবানଙ୍କର যদি ভক্ত ହେଇଯିବେ, তেমনি কায় মনো বাক্যের ভগবানଙ୍କ সেবাରେ ଯୁକ୍ତ ହେଇଯିବେ, ତାହେଲେ ତାଙ୍କ ଲାଗି ପିତାମାତାଙ୍କ ଉଦ୍ଦେଶ୍ୟ ଶ୍ରାଦ୍ଧ ତର୍ପଣ କିଛି କରିବାର ଆବଶ୍ୟକ ନାହିଁ। କଥା ବୁଝିପାରିଲେ? ଆଉ ଯେଉଁମାନଙ୍କର ହୃଦୟ ଦୌର୍ବଲ୍ୟ ଅଛି, ଡାଉଟ୍ ରହିଛି, ନାମ ମାତ୍ର ବ୍ରହ୍ମଚାରୀ ହେଇଛନ୍ତି, ସେଇମାନଙ୍କ କର୍ତ୍ତବ୍ୟ ଘରକୁ ଯାଇ ପିତାମାନଙ୍କ ଉଦ୍ଦେଶ୍ୟରେ ଏ ଶ୍ରାଦ୍ଧ ତର୍ପଣ କରିବାକୁ ହେବ। ଆଉ ଯେଉଁମାନେ କାୟ ମନ ବାକ୍ୟରେ ଭଗବାନଙ୍କ ସେବାରେ ଯୁକ୍ତ ହେଇଛନ୍ତି, ଘର ସହିତ কোনো ସମ୍ପର୍କ ନାହିଁ, ସେମାନଙ୍କ କ୍ଷେତ୍ରରେ ଏସବୁ କିଛି ଆବଶ୍ୟକ ନାହିଁ। କଥା ବୁଝିପାରିଲେ? এই প্রসঙ্গে ଗୋଟେ ଲାଷ୍ଟ କଥା କହି ଆମେ ଶେଷ କରିବୁ। ସମସ୍ତେ ଶୁଣିବା ପାଇଁ ରାଜି ଅଛନ୍ତି କି? ହଁ, ଶୁଣନ୍ତୁ ଗୋଟେ ଲାଷ୍ଟ କଥା। ଇଏ ମାନେ
ହରିଦ୍ୱାର ଏଠାରେ ଏଇ ଘଟଣା ଘଟିଥିଲା ଯେ ସତ୍ୟଭାମା ଦେବୀ କୃଷ୍ଣଙ୍କର ପତ୍ନୀ, ପୂର୍ବ ଜନ୍ମରେ ସେ ଥିଲେ ଗୁଣବତୀ, ଦେବ ଶର୍ମାଙ୍କର ପଣ୍ଡିତ ଶର୍ମାଙ୍କର କନ୍ୟା, ଏକମାତ୍ର କନ୍ୟା ଦେବ ଶର୍ମା। ଦେବ ଶର୍ମାଙ୍କର ଛାତ୍ର ଥିଲେ ଚନ୍ଦ୍ର। ଚନ୍ଦ୍ର ଛାତ୍ର ଥିଲେ ବହୁତ ଅନୁଗତ, ମାନେ ସେ ଗୁରୁକୁ ଶିକ୍ଷକ ଗୁରୁ ହିସାବରେ ପିତା ହିସାବରେ ସେ ଦେଖୁଥିଲେ। ଆଉ ଏପରି ଦେବ ଶର୍ମା ତାଙ୍କର ସେ ଶିଷ୍ୟକୁ ନିଜ ପୁତ୍ର ଜ୍ଞାନ ହିସାବରେ ତାକୁ ଦେଖୁଥିଲେ। ସେହିପରି ତାଙ୍କର ପ୍ରତି ସ୍ନେହବଶତଃ କ'ଣ କଲେ, ତାଙ୍କର ଏକମାତ୍ର କନ୍ୟା ଗୁଣବତୀ ତାଙ୍କର ଶିଷ୍ୟ ଏଇ ଚନ୍ଦ୍ରଙ୍କ ସହିତ ବିବାହ ସମ୍ବନ୍ଧରେ ସମ୍ବନ୍ଧିତ କଲେ। ଏହିପରି ବର୍ତ୍ତମାନ ଚନ୍ଦ୍ର କ'ଣ ହେଇଗଲା, ଗୁଣବତୀଙ୍କର ସ୍ୱାମୀ ହେଇଗଲେ, ଆଉ ତାଙ୍କର ଯେ ଶିକ୍ଷକ ଥିଲେ ତାଙ୍କର ବର୍ତ୍ତମାନ ଶ୍ୱଶୁର ହେଇଗଲେ। ତ ବର୍ତ୍ତମାନ ସେଇ ଶ୍ୱଶୁର ଜ୍ୱାଇଁ ଦୁଇ ଜଣ ଯାଉଥିଲେ ଯଜ୍ଞ ପାଇଁ, କାଷ୍ଠ ଆଦି ଏସବୁ ସଂଗ୍ରହ କରିବା ପାଇଁ। ଆଉ ଯେତେ ବନ ଭିତରକୁ ପଶିଥିଲେ, ଏମିତି ସମୟ ଏକ ରାକ୍ଷସ ଆସି ମାନେ ଶ୍ୱଶୁର ଆଉ ଜ୍ୱାଇଁ ଦୁଇ ଜଣଙ୍କୁ ବଧ କଲେ। ସମାଚାର ଯେତେ ପ୍ରାପ୍ତ ହେଲେ ଗୁଣବତୀ ଏକମାତ୍ର କନ୍ୟା ନିଜର ପତିଙ୍କର ବିୟୋଗରେ, ନିଜ ପିତାଙ୍କର ବିୟୋଗରେ ଏତେ ଦୁଃଖିତ ହେଇଗଲେ, କ'ଣ କରିବେ? ଆଉ କିଛି ଉପାୟ ନାହିଁ। ଯାହା ସବୁ ସମ୍ପତ୍ତି ଥିଲା ସବୁ ବିକ୍ରି କରି ପତିଙ୍କ ଲାଗି ଆଉ ପିତାଙ୍କ ଲାଗି ଶ୍ରାଦ୍ଧ ତର୍ପଣ ଆଦି କଲେ, କରି ସେ ନିଷ୍ଠା ସହ ବ୍ରତ ଆଚରଣ କଲେ। ଆଉ ଯେତେଦିନ ମୁଁ ଜୀବିତ ରହିବି କେବଳ ଏଇ ଦୁଇଟି ବ୍ରତ ସାରା ଜୀବନ ପାଳନ କରି। କେଉଁ ଦୁଇଟି ବ୍ରତ? ଭଗବାନଙ୍କର ଅତି ପ୍ରିୟ ତିଥି ହେଉଛି କେଉଁ ତିଥି? ମାଧବ ତିଥି। ମାଧବ ତିଥି ମାନେ ଏକାଦଶୀ ତିଥି, କଥା ବୁଝିପାରିଲେ? ଆଉ ଭଗବାନଙ୍କ ପ୍ରିୟ ବ୍ରତ ହେଉଛି କ'ଣ? ଦାମୋଦର ବ୍ରତ, କଥା ବୁଝିପାରିଲେ? ଏଇ ଦୁଇଟି ବ୍ରତ ପ୍ରତିବର୍ଷ, ମାନେ ଏଇପରି ପ୍ରତିଦିନ ଏଇପରି ଏଇ ଦୁଇଟି ବ୍ରତ ନିଷ୍ଠା ସହକାରେ ସେ ପାଳନ କରିବେ। ଏକାଦଶୀ ବ୍ରତ ନିର୍ଜଳ ଉପବାସ ରହିବେ, ଆଉ ଦାମୋଦର ବ୍ରତ ଏହିପରି ଅତି ପ୍ରତ୍ୟୁଷରେ ଗଙ୍ଗାରେ ସ୍ନାନ କରି ଏହିପରି ଦାମୋଦରକୁ ଦୀପ ଦେବେ। ଏ ନିୟମ ପ୍ରତିବର୍ଷ ନିଷ୍ଠା ସହକାରେ ଏହିପରି କରନ୍ତି। କରୁ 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 ଏକ ସମୟ ବୟସ ପ୍ରାପ୍ତ ହେଇଯାଇଛି, ଜରାଗ୍ରସ୍ତ ଅବସ୍ଥା ହେଇଛନ୍ତି, ଅତି ପ୍ରତ୍ୟୁଷରେ ତଥାପି ଉଠିছে, ନିଷ୍ଠାରୁ ସେ କେବେ ବିଚ୍ଛିତ ହେଇନାହାନ୍ତି। ଯେତେବେଳେ ଗଙ୍ଗାରେ ସ୍ନାନ କରି ଥଣ୍ଡା ସମୟ, କାର୍ତ୍ତିକ ମାସ ଥଣ୍ଡା ଦିନ, ଗଙ୍ଗାରେ ସ୍ନାନ କରି ଉପରକୁ ଉଠିଛନ୍ତି, ଥରୁ ଥରି ପଡ଼ି ସେ ହେଇଗଲା, ଅଚେତନ ହେଇ ପଡ଼ି ମାନେ ଦେହ ରାଖିଲା। ଦେହ ଯେତେ ରାଖିଲା ସାଙ୍ଗେ ସାଙ୍ଗେ ଦିବ୍ୟ ବିମାନ ଭଗବତ ଧାମରୁ ସେଟାକୁ ଆସି ଉପସ୍ଥିତ ହେଇଗଲା। ଦିବ୍ୟ ବିମାନରେ ବସାଇକିରି ତାକୁ ନେଇଗଲା କେଉଁଟାକୁ? ଭଗବତ ଧାମ। ତାପରେ ଦ୍ୱାପର ଯୁଗ ଶେଷରେ ଭଗବାନ କୃଷ୍ଣ ଧରାଧାମରେ ଆସିଲେ ପୃଥିବୀ ଭାର ଅପହରଣ କରିବା ପାଇଁ। ତେଣୁ ସେଇ ଯେ ଗୁଣବତୀ ଦେବତାଙ୍କ ପରେ ଭଗବତ ଧାମକୁ ଚାଲି ଯାଇଥିଲେ, ସେ ବର୍ତ୍ତମାନ ଆସିଲେ କୃଷ୍ଣଙ୍କର ଲୀଳା ସହାୟତା କରିବା ପାଇଁ। ଆଉ ତାଙ୍କର ଯେ ପିତା ଥିଲେ କିଏ? ଦେବ ଶର୍ମା, ସେ ସବୁ ଭଗବତ ଧାମ ପ୍ରାପ୍ତ ହେଇଥିଲେ, ସେ ସବୁ ଆସିଥିଲେ। ତାଙ୍କର ପିତା ରୂପେ ଆସିଥିଲେ କିଏ? ସତ୍ରାଜିତ ରାଜା। ତ ସତ୍ରାଜିତ ରାଜା ତାଙ୍କର ପତି କିଏ ଥିଲେ? ଚନ୍ଦ୍ର। ସେ ଆସିଲେ ଅକ୍ରୂର, କଥା ବୁଝିପାରିଲେ? ଅକ୍ରୂର ନାଁ ଶୁଣିଛନ୍ତି ତ? ଆଉ ଏ ସତ୍ରାଜିତଙ୍କ ନାଁ ଶୁଣିଛନ୍ତି? ଆଉ ସେଇ ଗୁଣବତୀ ଆସିଲେ ବର୍ତ୍ତମାନ ସତ୍ୟଭାମା ରୂପେ, କଥା ବୁଝିପାରିଲେ? এই প্রসঙ্গ কহিবার উদ্দেশ্য হচ্ছে যেই যে বংশ পরম্পরা চালি আসিছিল দেব শর্মাঙ্কর, তাঙ্কর একমাত্র কন্যা ଥିଲେ କିଏ? ଗୁଣବତୀ। আর ଗୁଣବତୀଙ୍କର ପତି ସେ ତ ଦେହ ରାଖିଲେ, ତାଙ୍କର ପିତା ଦେହ ରାଖିଲେ, একমাত্র କନ୍ୟା। ତାପରେ ତା କୌଣସି ସନ୍ତାନ ସନ୍ତତି କେହି ନାହାନ୍ତି, ସେ ଦେହ ରାଖିଲେ। କିନ୍ତୁ ଭଗବାନଙ୍କର ଭକ୍ତ ହେବା ଯୋଗୁଁ ସେମାନଙ୍କ ଉଦ୍ଦେଶ୍ୟ ଆଉ ତର୍ପଣ ଶ୍ରାଦ୍ଧ ଏସବୁ କିଛି କରିବାର ଆବଶ୍ୟକ ନାହିଁ। ଦେହ ତ୍ୟାଗ କଲା ମାନେ ଭଗବତ ଧାମରୁ ଦିବ୍ୟ ବିମାନ ଆସି ଉପସ୍ଥିତ ହେଇଗଲା। ଦିବ୍ୟ ବିମାନ ଦିବ୍ୟ ଦେହ ପ୍ରାପ୍ତ
ଭଗବତ ଧାମକୁ ସେ ଚାଲିଗଲା। କିନ୍ତୁ ଆମର କର୍ତ୍ତବ୍ୟ ହେଉଛି ଆମେ ଯେହେତୁ ମନୁଷ୍ୟ ଦେହ ପ୍ରାପ୍ତ ହେଇଛେ, ଦୁର୍ଲଭ ମନୁଷ୍ୟ ଦେହ ଆମର ଏକମାତ୍ର କର୍ତ୍ତବ୍ୟ ହେଉଛି সেই ଭଗବାନଙ୍କର ଭକ୍ତିରେ ଯଦି ଆମେ ଯୁକ୍ତ ହେଇଯିବୁ, କାୟ ମନ ବାକ୍ୟରେ ଭଗବାନଙ୍କ ପ୍ରସନ୍ନ ବିଧାନରେ ଭଗବାନଙ୍କ ଯଦି ପ୍ରସନ୍ନ ବିଧାନ କରିପାରିବୁ, ତାହେଲେ ଆମର ଆଉ ପିତା ମାତାଙ୍କ ପୂର୍ବପୁରୁଷମାନଙ୍କ ଉଦ୍ଦେଶ୍ୟରେ ତର୍ପଣ ଆଦି ସବୁ କରିବାର କିଛି ଆବଶ୍ୟକ ନାହିଁ। ତାର ଶୁଦ୍ଧତା ବଳେ କେତେ ପୁରୁଷ ସେ ଉଦ୍ଧାର ହେଇଯିବେ। ଏ କଥା ଭଗବାନ ନୃସିଂହଦେବ କାହାକୁ କହିଛନ୍ତି? ପ୍ରହ୍ଲାଦ ମହାରାଜ। କଥା ବୁଝିପାରିଲେ? ତେଣୁ ଶ୍ରାଦ୍ଧ ତର୍ପଣ ଯେଉଁମାନେ ଗୃହସ୍ଥ ଧର୍ମ ପାଳନ କରୁଛନ୍ତି ଏ ମାନେ କର୍ମକାଣ୍ଡ ଅନୁସାରେ, ଯେଉଁମାନେ ନୈଷ୍ଠିକ ବ୍ରହ୍ମଚାରୀ ନୈଷ୍ଠିକ ଏହିପରି ଭଗବାନଙ୍କର ଭକ୍ତ ହେଇଯାଇଛନ୍ତି ସେମାନଙ୍କ କ୍ଷେତ୍ରରେ ସବୁ କିଛି ଆବଶ୍ୟକ ନାହିଁ। ଏ ହେଉଛି ଦୁଇ ପ୍ରକାର ଧର୍ମ। ଏକ ହେଉଛି ଜାଗତିକ ଧର୍ମ, ଆଉ ଗୋଟେ ହେଉଛି ପାରମାର୍ଥିକ ଧର୍ମ। ତ ଅର୍ଜୁନ ଯେ ବିଷୟ କହୁଛନ୍ତି ଏଇ ବିଷୟ, এটা হচ্ছে ଜାଗତିକ ଧର୍ମ ବିଷୟ। আর ভগবান কৃষ্ণ তাଙ୍କୁ ଉପଦେଶ ଦେବେ কেন? ପାରମାର୍ଥିକ ବିଷୟ ଏ ଉପଦେଶ ଦେବେ। କଥା ବୁଝିପାରିଲେ? ତେଣୁ ପାରମାର୍ଥିକ ବିଷୟରେ ଆମେ ଯେ ଆଧ୍ୟାତ୍ମିକ ମାର୍ଗରେ ଆସିଛେ, ଆମର ଏକମାତ୍ର ଉଦ୍ଦେଶ୍ୟ ହେବା ଉଚିତ ସଂସିଦ୍ଧି ହରି ତୋଷଣ, ଭଗବାନଙ୍କ ସନ୍ତୋଷ ବିଧାନ। ତାହେଲେ ଆଉ ଆମର କୌଣସି କାହାରି ପାଖେ ଋଣୀ ହେବାର କିଛି ଆବଶ୍ୟକ ନାହିଁ। ସବୁ ଋଣରୁ ଆମେ ମୁକ୍ତ ହେଇଯିବୁ। ହଁ, ଆଉ କାହାରି ତାର ପୂର୍ବପୁରୁଷ କାହାରି ଦୁର୍ଗତି ହେବ ନାହିଁ। କଥା ବୁଝିପାରିଲେ? ତାହେଲେ ଆମେ ଏଠାରେ ରଖୁଛେ। ଆମର କଳିଯୁଗ ଧର୍ମ একমাত্র ভগবান চৈতন্য মহাপ্রভু ଦେଇଛନ୍ତି। কলিযুগ ধর্ম কৃষ্ণ নাম সংকীর্তন। ତେଣୁ ସେଇ ନାମ ଆମେ ଟିକେ କରିବା, ତାପରେ ବିଶ୍ରାମ ଦେବା। ଆଉ ଏ କେତେ ବହି ଆଣି ଉପସ୍ଥିତ କରାଇଛନ୍ତି, ଯଦି ଯାହା ଦରକାର হবে ଏଠି ଆସି ନେବେ। ଆଗରେ ସବୁ ଡିକ୍ଲେୟାର କରାଯାଇଥିଲା, ଆଉ ବିଷୟ ଡିକ୍ଲେୟାର କରିବା କିଛି ଆବଶ୍ୟକ ନାହିଁ। ଟିକେ ନାମ କରିବେ ତାଲି ଦେଇ ଉତ୍ସାହ ସହକାରେ। হরে কৃষ্ণ হরে কৃষ্ণ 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 হরে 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 রাম হরে রাম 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 হরে হরে। Hare Krishna, Hare Krishna, Krishna Hare Hare, Hare Rama, Rama Rama, Hare Hare. Hare Krishna, Krishna Krishna, Hare Hare, Hare Rama, Rama Rama, Hare Hare Gaur Hari Bol, Hari Bol, Hari Bol, Hari Bol. Jaya Jaya Prabhupada, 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 Prabhupada. Jaya Jaya Gurudev, Gurudev,
जय कलिजुग युग धर्म नाम संकीर्तन की, नाम संकीर्तन में जनक सचिनंदन गौर हरि की जय। श्री श्री गौर निताई की जय। श्री श्री कृष्ण बलराम की जय। श्री श्री जगन्नाथ बलदेव सुभद्रा महारानी की जय। श्री श्री राधा गोविंद देव की जय। श्री श्री सीताराम लक्ष्मण हनुमान जी की जय। जगोद गुरु श्री प्रभुपाद की जय। पतित पावन श्री गुरुदेव की जय। श्रवणकारी भक्त वृंद की निताई गौर प्रमानंदे।